ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ଏମ୍ଏ ଓଡ଼ିଆ କୋର୍ସ ଥାର୍ଡ଼ ସେମିଷ୍ଟାର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ଏ ଓଡ଼ି ପେପର ନାଇନ୍ ଯାହାର କି ନାମ ରହିଛି ସମ୍ପାଦନା ଏହା ଇଚ୍ଛାଧୀନ ପତ୍ର କିନ୍ତୁ ଏହାକୁ ସମସ୍ତେ ବାଧ୍ୟତାମୂଳକ ରୂପେ ପଠନ କରନ୍ତେ ତେଣୁ ଏହି ସମ୍ପାଦନାର ଯେଉଁ ଚାରୋଟି ବ୍ଲକ୍ ରହିଛି ଚାରୋଟି ବହି ରହିଛି ସେଥିରୁ ପ୍ରଥମ ବହିବା ପ୍ରଥମ ବ୍ଲକ୍ ତାର ନାମ ହେଲା ସମ୍ପାଦନାର ସଂଜ୍ଞା ସ୍ୱରୂପ ଓ ପରିସର ଏହାର ଯେଉଁ ରହିଛି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ସଂକ୍ଷିପ୍ତ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏସବୁ ଜାଗାର ଆଜି ଉତ୍ତର ଆଲୋଚନା କରିବା ପ୍ରଥମ ନମ୍ବର ଏକ ନମ୍ବର ପ୍ରଶ୍ନ ଏକ ନମ୍ବର କ ଖ ଘରେ ଚାରୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ ରହିଛି ପ୍ରଥମେ ଆଲୋଚନା କରିବା ଏକ ନମ୍ବରର କ ପ୍ରଶ୍ନ ସମ୍ପାଦନାର ସଂଜ୍ଞା ଲେଖ ସମ୍ପାଦନାର ସଂଜ୍ଞା ଲେଖ ଉତ୍ତର କୌଣସି ଲିଖିତ ଦୃଶ୍ୟଶ୍ରାବ୍ୟ ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜିକରଣ କରିବା ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ ସମ୍ପାଦନା କହିଲେ ଆମେ ସଂଶୋଧନ ସଂକ୍ଷିପ୍ତିକରଣ ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ ଇଏ ହେଉଛି ତା'ର ଉତ୍ତର ଖ ନମ୍ବର ପ୍ରଶ୍ନ ସମ୍ପାଦନା କହିଲେ କ'ଣ ବୁଝାଯାଏ ଉତ୍ତର ସମ୍ପାଦନା କହିଲେ ସଂଶୋଧନ ସଂକ୍ଷିପ୍ତିକରଣ ପୁନର୍ଗଠନ ଏହିପରି ନାନା ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝାଯାଏ ଗ ନମ୍ବର ପ୍ରଶ୍ନ ସମ୍ପାଦନା ପ୍ରକ୍ରିୟାରେ ମୁଦ୍ରଣ ନକଲର କି ପ୍ରକାର ଭୂମିକା ରହିଛି ଉତ୍ତର ସମ୍ପାଦନରେ ସମ୍ପାଦନାରେ ମୁଦ୍ରଣ ନକଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବିଷୟବସ୍ତୁ ଭାଷା ଶୈଳୀ ସମ୍ପାଦନା ପରେ ଲେଖାଟିର ମୁଦ୍ରଣ ନକଲଟିଏ ପ୍ରସ୍ତୁତ କରାଯାଇ ତାହାକୁ ଲେଖକଙ୍କ ଅବଗତି ନିମିତ୍ତ ସମ୍ପାଦକ ପ୍ରେରଣ କରିଥାନ୍ତି ତଦ୍ଵାରା ତହିଁର ସ୍ୱରୂପ ବନାନ ତ୍ରୁଟି ଅନୁଚ୍ଛେଦ ବା ପରିଚ୍ଛେଦ ବିଭାଜନର ଶେଷ ଦିଗଟି ଉପରେ ଲେଖକଟି ଲେଖକ ଟିକେ ନଜର ପକାଇ ସେଥିରେ ଆବଶ୍ୟକ ସଂଶୋଧନ କରିବା କିମ୍ବା କିଛି କାଟିବା ଯୋଡ଼ିବା ଆଦି କରି ତାହା ପୁନଶ୍ଚ ସମ୍ପାଦକଙ୍କ ପାଖକୁ ପଠାଇ ଦିଅନ୍ତି ଫଳତଃ ଏକ ନିର୍ଭୁଲ ଲେଖା ପ୍ରକାଶ ପାଏ ଏହି ମୁଦ୍ରଣ ନକଲ ବା ଯାହାକୁ କୁହାଯାଏ ପ୍ରୁଫ୍ ରିଡ଼ିଙ୍ଗ ଏଥିପାଇଁ ସମ୍ପାଦନାର ଅନ୍ତିମ ଦିଗ ରୂପେ ଜଣାଯାଏ ପରବର୍ତ୍ତୀ ପ୍ରଶ୍ନ ହେଲା ଘ ଖବରକାଗଜ ସମ୍ପାଦନାରେ ପୂର୍ବାନୁମାନର କି ପ୍ରକାର ଆବଶ୍ୟକତା ରହିଛି ଉତ୍ତର ଖବରକାଗଜ ସମ୍ପାଦନା ପତ୍ରପତ୍ରିକା ସମ୍ପାଦନା ଠାରୁ ଭିନ୍ନ ଖବରକାଗଜ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ବିଭାଗର ସମ୍ପାଦନା ନିମିତ୍ତ ଦୀର୍ଘକାଳ ପାଇଁ ନିୟୋଜିତ ରହିଥାନ୍ତି କିନ୍ତୁ ପତ୍ରପତ୍ରିକାର ସମ୍ପାଦନା ଦାୟିତ୍ୱ ଜଣେ ମାତ୍ର ସମ୍ପାଦକ କିମ୍ବା ଆବଶ୍ୟକ ସ୍ଥଳରେ ଏକ ସମ୍ପାଦନା ମଣ୍ଡଳୀ ହାତରେ ନ୍ୟସ୍ତ ରହିଥାଏ ଖବରକାଗଜ ସମ୍ପାଦନା ନିମିତ୍ତ ବିଭିନ୍ନ ବିଭାଗ ପାଇଁ ଜଣେ ଜଣେ ବିଶେଷଜ୍ଞ ରହିଥିବାରୁ ସେ କ୍ଷେତ୍ରରେ ତାଙ୍କରି ପରିପକ୍ୱତା ବଢ଼େ ଏବଂ ସେମାନେ ପାଠକଙ୍କ ରୁଚିକୁ ଅଗ୍ରାଧିକାର ଦେବା ସହ ସମାଜର ସକଳ ଦିଗକୁ ସ୍ପର୍ଶ କରି ଖବର ପରିବେଷଣ କରିଥାନ୍ତି ସେସବୁ ସେ ସବୁ ଖବର କେବଳ ଯେ ସଂଗଠିତ ବିଷୟର ଖବର ହୋଇନଥାଏ ବରଂ କିଛି ଖବରକୁ ପୂର୍ବାନୁମାନ ଭିତ୍ତିରେ ପରିବେଷଣ କରାଯାଇଥାଏ ଖବରକାଗଜ ସମ୍ପାଦନାରେ ପୂର୍ବାନୁମାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜଳବାୟୁ ପରିବର୍ତ୍ତନ ବୃଷ୍ଟିପାତ ଖେଳରେ କିଏ ବିଜୟୀ ହେବ ଏହିସବୁ ତଥା ରାଜନୀତି ରାଜନୀତି ସମ୍ବନ୍ଧୀୟ ଆଲୋଚନାମୂଳକ ଖବର ପରିବେଷଣ ସମୟରେ ସମ୍ପାଦକ ଏହି ପୂର୍ବାନୁମାନକୁ ବେଶୀ ଗୁରୁତ୍ୱ ପ୍ରଦାନ କରିଥାନ୍ତି ପରବର୍ତ୍ତୀ ପ୍ରଶ୍ନ ପୁସ୍ତକ ସମ୍ପାଦନ କ'ଣ ପୁସ୍ତକ ସମ୍ପାଦନ କ'ଣ ଉତ୍ତର ପୁସ୍ତକଟିଏ ପ୍ରକାଶନ ନିମିତ୍ତ ସମ୍ପାଦକ ଲେଖକମାନଙ୍କ ସହ ଉତ୍ତମ ସମ୍ପର୍କ ରଖି ଆବଶ୍ୟକୀୟ ଲେଖା ସଂଗ୍ରହ କରିବା ପରେ ସେଥିରେ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ଅକ୍ଷର ଶଯ୍ୟା କରି ସୁଖପାଠ୍ୟ ଓ ଅଧିକ ସ୍ମରଣଯୋଗ୍ୟ କରିବା ନିମିତ୍ତ ନିଜେ କିମ୍ବା ସମ୍ପାଦନା ମଣ୍ଡଳୀର ସହାୟତାରେ ଲେଖକଙ୍କ ପରାମର୍ଶ ପରେ ମୁଦ୍ରଣ କରି ପୁସ୍ତକ ପ୍ରସ୍ତୁତ କରିବା ହିଁ ପୁସ୍ତକ ସମ୍ପାଦନା ଅଟେ ବର୍ତ୍ତମାନ ଆଲୋଚନା କରିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀରେ ଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ ଏବଂ ତା'ର ଉତ୍ତର ପ୍ରଥମ ପ୍ରଶ୍ନ ଅର୍ଥାତ୍ ଦୁଇ ନମ୍ବରର କ ପ୍ରଶ୍ନ ଗ୍ରନ୍ଥ ସମ୍ପାଦକ ଓ ବିଶେଷାଙ୍କ ସମ୍ପାଦକଙ୍କ ମଧ୍ୟରେ ପାର୍ଥକ୍ୟ ସଦୃଷ୍ଟାନ୍ତ ବୁଝାଇ ଦିଅ ଉତ୍ତର ସମ୍ପାଦନା ଏକ ବ୍ୟାପକ ଅର୍ଥବାହୀ ଶବ୍ଦ ସକଳ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି ଯଦିଓ ପୂର୍ବରୁ ଏହା କେବଳ ଗ୍ରନ୍ଥ ପତ୍ରପତ୍ରିକା ମଧ୍ୟରେ ସୀମିତ ରହୁଥିଲା କିନ୍ତୁ ସମ୍ପ୍ରତି ବୈଦ୍ୟୁତିକ ମାଧ୍ୟମର ବ୍ୟାପକ ପ୍ରୟୋଗ ହେତୁ ସର୍ବସାଧାରଣରେ ଏହି ସମ୍ପାଦନା ଶବ୍ଦଟି ବହୁଳ ପରିଚିତ ଇଂରାଜୀ ଏଡ଼ିଟିଂ ଶବ୍ଦର ପ୍ରତିଶବ୍ଦ ହେଉଛି ସମ୍ପାଦନା ସାଧାରଣ ଭାବରେ ସମ୍ପାଦନା କହିଲେ କୌଣସି ଲେଖାକୁ ଆବଶ୍ୟକୀୟ ସଂଶୋଧନ ପୂର୍ବକ ଶବ୍ଦ ଓ ବାକ୍ୟ ଅର୍ଥାତ୍ ଶବ୍ଦ ଓ ବାକ୍ୟକୁ ଅଧିକ ଭାବ ସମ୍ବେଦୀ କରିବା ମାଧ୍ୟମରେ ପ୍ରଭାବଶାଳୀ ପରିବେଷଣକୁ ଆମେ ବୁଝିଥାଉ ତେଣୁ ସାଧାରଣ ଭାବରେ ସମ୍ପାଦନା କହିଲେ କୌଣସି ଗୋଟିଏ ଲେଖାକୁ ଆବଶ୍ୟକୀୟ ସଂଶୋଧନ ପୂର୍ବକ ଶବ୍ଦ ଓ ବାକ୍ୟକୁ ଅଧିକ ଭାବ ସମ୍ବେଦି କରିବା ମାଧ୍ୟମରେ ପ୍ରଭାବଶାଳୀ ପରିବେଷଣକୁ ଆମେ ବୁଝିଥାଉ ସମ୍ପାଦନା ପ୍ରକ୍ରିୟା ମାଧ୍ୟମରେ କିଛି ପାଠ ଯୋଗ କରିବା ବାଦ୍ ଦେବା ଶବ୍ଦ ବା ବାକ୍ୟର ପୁନର୍ମାର୍ଜନ ଆଦି କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ ସମ୍ପାଦନାରେ ମୁଖ୍ୟତଃ ସୂଚନା ଓ ପରିସଂଖ୍ୟାନର ଏକତ୍ରୀକରଣ ଘନବଦ୍ଧତା ଶୀର୍ଷକ ସୁସହତ ଯୁକ୍ତିଯୁକ୍ତତା ଓ ଉପସହାର ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥାଏ ସମ୍ପାଦକ ସଂଗୃହୀତ ଅସଜଡ଼ା ଲେଖାକୁ ସଜାଡ଼ି ପଠନଯୋଗ୍ୟ ଢଙ୍ଗକୁ ଆଣି ଲେଖା ସବୁକୁ ଚମତ୍କାର ରୂପ ପ୍ରଦାନ କରିବାକୁ ଏଥିରେ ପ୍ରୟାସ କରିଥାନ୍ତି ପତ୍ରିକା ହେଉ ଅବା ପୁସ୍ତକଟିଏ ଅବା ପାଠ୍ୟପୁସ୍ତକ ସବୁ କ୍ଷେତ୍ରରେ ଯଦି ବିଶେଷଜ୍ଞମାନଙ୍କୁ ସମ୍ପାଦନାର ଦାୟିତ୍ୱ ପ୍ରଦାନ କରାଯାଏ ତେବେ ଲେଖାଗୁଡ଼ିକର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ ଏଣୁ ଗ୍ରନ୍ଥ ସମ୍ପାଦନା ବିଶେଷାଙ୍କ ସମ୍ପାଦନା ପାଠ୍ୟପୁସ୍ତକ ସମ୍ପାଦନା ଇତ୍ୟାଦି ପ୍ରତିଟି କ୍ଷେତ୍ର ନିମିତ୍ତ ନିଯୁକ୍ତ ବିଶେଷଜ୍ଞମାନଙ୍କ ଦାୟିତ୍ୱ ବହୁଗୁଣିତ ହୋଇଯାଏ ନିମ୍ନରେ ଗ୍ରନ୍ଥ ସମ୍ପାଦକ ଓ ବିଶେଷାଙ୍କ ସମ୍ପାଦକଙ୍କ କାର୍ଯ୍ୟାବଳୀ ସହ ଏମାନଙ୍କ ମଧ୍ୟରେ ଥିବା ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ସଦୃଷ୍ଟାନ୍ତ ପ୍ରଦାନ କରାଗଲା ପ୍ରଥମେ ଦେଖିବା ଗ୍ରନ୍ଥ ସମ୍ପାଦକଙ୍କ ବିଷୟରେ ଗ୍ରନ୍ଥ ସମ୍ପାଦକ ପ୍ରକାଶନ ସଂସ୍ଥାମାନଙ୍କରେ ଆବଶ୍ୟକତା ଅନୁସାରେ ଗ୍ରନ୍ଥ ସମ୍ପାଦକମାନେ ନିଯୁକ୍ତ ହୋଇଥାନ୍ତି ଏହି ଗ୍ରନ୍ଥ ସମ୍ପାଦକମାନେ ଲେଖକଙ୍କ ସହ ସମ୍ପର୍କ ରକ୍ଷା କରି ଉତ୍ତମ ମାନର ଲେଖାକୁ ସଂଗ୍ରହ କରି ସେସବୁକୁ ମୁଦ୍ରଣ ମୁଦ୍ରଣ ଉପଯୋଗୀ କରାଇବା ପାଠ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ବିଭିନ୍ନ ପ୍ରକାରର ଅକ୍ଷର ରଙ୍ଗ ସଜା ଏସବୁ ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି ଉଦାହରଣ ସ୍ୱରୂପ ଆଜିକାଲି ପାଠ୍ୟପୁସ୍ତକ କିମ୍ବା ପ୍ରକାଶିତ ଗ୍ରନ୍ଥ ଗୁଡ଼ିକର ଉଚ୍ଚକୋଟୀର ସମ୍ପାଦନା କଳା କୌଶଳ ରହୁଥିବା କାରଣରୁ ସେସବୁକୁ ଅଧିକ ସୁଖପାଠ୍ୟ ହେବା ସହ ସେସବୁ ଅଧିକ ସୁଖପାଠ୍ୟ ହେବା ସହ ଜନମାନସରେ ଅଧିକ ସ୍ମରଣଯୋଗ୍ୟ ମଧ୍ୟ ହୋଇପାରୁଛି ଏହି ଗ୍ରନ୍ଥ ସମ୍ପାଦନା ଏତେ ରୁଚି ସମ୍ପନ୍ନ ଏବଂ ଆନ୍ତର୍ଜାତିକ ସ୍ତରର ମଧ୍ୟ ହୋଇପାରୁଛି ଯେ ଏହା ବିଦ୍ୟାର୍ଥୀମାନଙ୍କ ସମେତ ସାଧାରଣ ଶିକ୍ଷିତ ବର୍ଗର ଅଭିଭାବକମାନଙ୍କୁ ମଧ୍ୟ ପଠନ ପ୍ରତି ଆଗ୍ରହ ଜନ୍ମାଛି ଗ୍ରନ୍ଥ ସମ୍ପାଦନାକୁ ଆହୁରି ଅଧିକ ଆକର୍ଷଣୀୟ କରିବା ନିମିତ୍ତ ଜଣେ ଗ୍ରନ୍ଥ ସମ୍ପାଦକଙ୍କ ବଦଳରେ ଆଜିକାଲି ଏକାଧିକ ବ୍ୟକ୍ତିଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ମଧ୍ୟ ସ୍ଥିର କରିବା ସହ ଗ୍ରନ୍ଥ ସମ୍ପାଦନାକୁ ଆହୁରି ଉଚ୍ଚକୋଟିର କରାଯାଇ ପାରୁଛି ସମଗ୍ର ବିଷୟବସ୍ତୁକୁ କିଭଳି କ୍ରମାନୁଯାୟୀ ବିଭାଜନ ବା ଉପବିଭାଜନ କରାଯାଇପାରିବ ତାହା ସମ୍ପାଦନା ମଣ୍ଡଳୀ ହିଁ ସ୍ଥିର କରିଥାଏ ଏହାପରେ ଲେଖକମାନଙ୍କୁ ଲେଖିବାର ଦାୟିତ୍ୱ ଅର୍ପଣ କରି ପାଠ୍ୟକ୍ରମ ଅନୁମତେ ଲେଖାଟି ସମ୍ପୂର୍ଣ୍ଣ କରି ଦାଖଲ କରିବାକୁ ଅନୁରୋଧ କରାଯାଏ ଲେଖା ସଂଗୃହୀତ ହେଲା ପରେ ବିଷୟ ସମ୍ପାଦନା ନିମନ୍ତେ ନିର୍ଦ୍ଧିଷ୍ଟ ସହ ସମ୍ପାଦକଙ୍କୁ ଅର୍ପଣ କରାଯାଏ ତଦୁତାରୁ ପୁନଶ୍ଚ ସମ୍ପାଦନା ମଣ୍ଡଳୀ ଦ୍ୱାରା ନିର୍ଦ୍ଦିଷ୍ଟ ଢଙ୍ଗର ପ୍ରଶ୍ନାବଳୀ ପ୍ରସ୍ତୁତି କରି ବିଷୟ ଶେଷରେ ସଂଯୋଜନ କରାଯାଇଥାଏ ବିଷୟ ଶେଷରେ ସଂଯୋଜନା କରାଯାଇଥାଏ ଉପକ୍ରମଠାରୁ ସାରାଂଶ ଓ ପ୍ରଶ୍ନାବଳୀ ପ୍ରଦାନ କରି ଶେଷରେ ଆଦର୍ଶ ଉତ୍ତର ମଧ୍ୟ ସ୍ଥାନିତ ହୁଏ ଏସବୁ କାର୍ଯ୍ୟ ଭିନ୍ନ ଭିନ୍ନ ବ୍ୟକ୍ତି ଅଥବା ଏକତ୍ରିତ ହୋଇ ମିଳିତ ଭାବରେ ମଧ୍ୟ କରାଯିବା ଦ୍ୱାରା ସମଗ୍ର ଗ୍ରନ୍ଥ ବା ପାଠ୍ୟପୁସ୍ତକ ଶୃଙ୍ଖଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପ୍ରକାଶ ପାଇଥାଏ ଏହି ଗ୍ରନ୍ଥ ବା ପାଠ୍ୟପୁସ୍ତକ ସମ୍ପାଦନାର ପରିସର ଏତେ ବ୍ୟାପକ ଯେ ତାହା ଉଭୟ ସରକାରୀ ଓ ବେସରକାରୀ ପ୍ରକାଶନ ସଂସ୍ଥା ଦ୍ୱାରା ସୁଚାରୁ ରୂପେ ସମ୍ପାଦିତ ହୋଇ ପାଠକୀୟ ଆଦୃତି ଲାଭ କରିପାରୁଛି ଦେଖିବାକୁ ମିଳେ ଉଭୟ ପ୍ରକାରର ପ୍ରକାଶନ ସଂସ୍ଥା ପ୍ରତିଦ୍ୱନ୍ଦ୍ୱିତାମୂଳକ ଭାବରେ ଗ୍ରନ୍ଥ ପ୍ରକାଶନ କରି ପ୍ରକାଶନ ଶିଳ୍ପକୁ ଏକ ନବଦିଗନ୍ତ ଦେଇପାରୁଛନ୍ତି ବର୍ତ୍ତମାନ ଆଲୋଚନା କରିବା ବିଶେଷାଙ୍କ ସମ୍ପାଦକ ତାଙ୍କ ବିଷୟରେ ବିଶେଷାଙ୍କ ସମ୍ପାଦକ ପ୍ରକାଶନ ଏକ ବୌଦ୍ଧିକ କଳା ହୋଇଥିବାରୁ ପ୍ରତ୍ୟେକ ବର୍ଗର ଲୋକେ ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ବିଷୟରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ କରିବାର ଉଦ୍ୟମ କରିଥାନ୍ତି ସେମିନାର ସିମ୍ଫୋଜିୟମ୍ ଏସବୁଠାରୁ ଆରମ୍ଭ କରି ସ୍ମରଣିକା ଆଦି ପର୍ଯ୍ୟନ୍ତ ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ ଶୈକ୍ଷିକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଉଥିଲେ ଷ୍ଟାଇଲ୍ ସିଟ୍ ଆଧାରରେ ଷ୍ଟାଇଲ୍ ସିଟ୍ ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ ବିଭିନ୍ନ ଅନୁଷ୍ଠାନର ଜନ୍ମଜୟନ୍ତୀ ବ୍ୟକ୍ତିବିଶେଷଙ୍କର ଜନ୍ମୋତ୍ସବ ଶ୍ରାଦ୍ଧୋତ୍ସବ ଅନୁଷ୍ଠାନ ଦେବାଳୟ କିମ୍ବା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଉତ୍ସବ ଆଦିକୁ ଅଧିକ ସ୍ମରଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ତଦ୍ବିଷୟକ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ କରାଯାଏ ଓ ଏହାର ସମ୍ପାଦନା ଯିଏ କରିଥାନ୍ତି ତାଙ୍କୁ ବିଶେଷାଙ୍କ ସମ୍ପାଦକ ବୋଲି କୁହାଯାଏ ଏଥିନିମିତ୍ତ ଜଣେ ଖ୍ୟାତନାମା ବ୍ୟକ୍ତି କିମ୍ବା କିଛି ଖ୍ୟାତନାମା ବ୍ୟକ୍ତିବିଶେଷଙ୍କୁ ନେଇ ବିଶେଷାଙ୍କ ସମ୍ପାଦନା ମଣ୍ଡଳୀ ମଧ୍ୟ ଗଠନ କରାଯିବା ସହ ସବୁଠାରୁ ସମ୍ମାନସ୍ପଦ ବ୍ୟକ୍ତି ଯିଏ ରହିଥାନ୍ତି ସେହି ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ସମ୍ପାଦକ ତଥା କାର୍ଯ୍ୟକାରୀ ସମ୍ପାଦକ ଏହିପରି ଭାବେ ସ୍ଥାନ ପ୍ରଦାନ କରାଯାଇଥାଏ କେଉଁ ବିଷୟକୁ କେଉଁ ଲେଖକଙ୍କୁ କେଉଁ କ୍ରମରେ ରଖାଯିବ ତାହା ଏସବୁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ବହନ କରିଥାଏ ଏତଦ୍ ବ୍ୟତୀତ ଏସବୁ ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକରେ ପ୍ରକାଶିତ ପରିସଂଖ୍ୟାନ ତଥ୍ୟ ଅନ୍ୟାନ୍ୟ ସମାନ୍ତରାଳ ସଂସ୍ଥା ତଥା ବ୍ୟକ୍ତିମାନଙ୍କ ପାଇଁ ଉପାଦେୟ ହୋଇଥାଏ ଏହି ଦୃଷ୍ଟିକୋଣରୁ ବିଶେଷାଙ୍କ ସମ୍ପାଦକଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ ମୋଟ ଉପରେ କହିଲେ ଗ୍ରନ୍ଥ ସମ୍ପାଦକଙ୍କ ଭୂମିକା ଏବଂ ବିଶେଷାଙ୍କ ସମ୍ପାଦକଙ୍କ ଭୂମିକା କାହାରି ମଧ୍ୟ ଗୁରୁତ୍ୱ କିଛି ଉଣା ନୁହେଁ ଉଭୟଙ୍କ କାର୍ଯ୍ୟଶୈଳୀ ବିଷୟବସ୍ତୁ ପ୍ରତି ଜ୍ଞାନ କର୍ତ୍ତବ୍ୟପରାୟଣତା ଉତ୍ସର୍ଗୀକୃତ ମନୋଭାବ ତଥା ସମସ୍ତଙ୍କ ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ ଉଭୟ ସମ୍ପାଦକଙ୍କୁ ଉତ୍ତମ ସମ୍ପାଦନାରେ ସାହାଯ୍ୟ କରିବା ସହ ଗ୍ରନ୍ଥ କିମ୍ବା ବିଶେଷାଙ୍କକୁ ଅଧିକ ପାଠକାଭିମୁଖୀ କରାଇବାରେ ପୂର୍ଣ୍ଣ ସହାୟତା କରିଥାଏ ଏଣୁ ଏଥିପ୍ରତି ଉଭୟ ପ୍ରକାରର ସମ୍ପାଦକ ଅର୍ଥାତ୍ ଗ୍ରନ୍ଥ ସମ୍ପାଦକ ଏବଂ ବିଶେଷାଙ୍କ ସମ୍ପାଦକ ଉଭୟ ପ୍ରକାରର ସମ୍ପାଦକ ସଚେତନ ରହିଲେ ଅଧିକ ପାଠକୀୟ ସ୍ୱୀକୃତି ସହ ସ୍ୱତନ୍ତ୍ର ପରିଚିତ ହାସଲ କରିଥାନ୍ତି ଏହିଭଳି ଶ୍ରେଷ୍ଠ ସମ୍ପାଦନା ଲେଖକଙ୍କୁ ମଧ୍ୟ ଭଲ ଲେଖିବାକୁ ପ୍ରେରଣା ଯୋଗାଇବା ସହ ଏହିଭଳି ଲେଖାଗୁଡ଼ିକ ବା ଏହିଭଳି ସମ୍ପାଦନା ଶ୍ରେଷ୍ଠ ସମ୍ପାଦନା ଲେଖକମାନଙ୍କୁ ମଧ୍ୟ ଭଲ ଲେଖିବାକୁ ପ୍ରେରଣା ଯୋଗାଇବା ସହ ପ୍ରସ୍ତୁତ ଗ୍ରନ୍ଥ ବା ବିଶେଷାଙ୍କକୁ କାଳଜୟୀ କରାଇଥାଏ ପରବର୍ତ୍ତୀ ପ୍ରଶ୍ନ ଦୁଇ ନମ୍ବର ଖ ସମ୍ପାଦନାର ପରିସର ବର୍ଣ୍ଣନା କର ସମ୍ପାଦନାର ପରିସର ବର୍ଣ୍ଣନା କର ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ସମ୍ବାଦପତ୍ର ପତ୍ରିକା ସଙ୍ଗୀତ ସିନେମା ଟେଲିଭିଜନ ସିରିଏଲ ଏସବୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପାଠକ ଦର୍ଶକ ତଥା ଶ୍ରୋତାମାନଙ୍କ ନିକଟରେ ଏକ ସ୍ଵୟଂସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟସଙ୍ଗତ ବିଷୟ ଉପସ୍ଥାପନା ନିମନ୍ତେ ସମ୍ପାଦନା ଆବଶ୍ୟକ ହୁଏ ଲେଖକ ଯେତେ ପରିପକ୍ୱତା ଅର୍ଜନ କରିଥିଲେ ହେଁ ପରିବେଷିତ ବିଷୟବସ୍ତୁ ଆଧାରରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ ତେବେ ସମ୍ପାଦନା ମାଧ୍ୟମରେ ତାହା ପରିମାର୍ଜିତ ହୋଇ ପରିବେଷଣଯୋଗ୍ୟ ହୁଏ ସମ୍ପାଦନା କେବଳ ମୂଳ କାର୍ଯ୍ୟଟିକୁ କାଟିଛାଟି ମୂଳ ଲେଖକଙ୍କର ସୃଷ୍ଟିଜନିତ ସ୍ୱାଭିମାନକୁ ଆହତ କରିବା ନିମିତ୍ତ ଉଦ୍ଦିଷ୍ଟ ହୋଇନଥାଏ ଉଦ୍ଦିଷ୍ଟ ହୋଇନଥାଏ ବରଂ ସମ୍ପାଦନା ପରିବେଷିତ ବିଷୟଟିକୁ ତ୍ରୁଟି ଶୂନ୍ୟ ତଥା ସମୟ ଉପଯୋଗୀ କରିବାରେ ସାହାଯ୍ୟ କରିଥାଏ ଦେଖିବା ସମ୍ପାଦନାର ପରିସର ସମ୍ପାଦନାର ପରିସର ଅତ୍ୟନ୍ତ ବ୍ୟାପକ ସଂଶୋଧନ ଓ ପରାମର୍ଶ ସମ୍ପାଦନା ପରିସର ଅନ୍ତର୍ଭୁକ୍ତ ବ୍ୟାପାର ଆବଶ୍ୟକ ସଂଶୋଧନ ସମ୍ପାଦକ ନିଜେ କରନ୍ତୁ ଅଥବା ଲେଖକଙ୍କ ଦ୍ୱାରା କରାନ୍ତୁ ତାହା ସମ୍ପାଦନାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଷୟଗତ ଆବଶ୍ୟକତା ପାଠକୀୟ ରୁଚି ଓ ସମୟୋପଯୋଗିତାକୁ ଆଧାର କରି ବିଷୟଟିକୁ ପୁନର୍ମାର୍ଜନ କରିବାକୁ ପରାମର୍ଶ ଦେବା ସମ୍ପାଦନାର ପରିସରଭୁକ୍ତ ପ୍ରାଜ୍ଞ ଲେଖକ ସମାଲୋଚକମାନଙ୍କ ମାଧ୍ୟମରେ ସମ୍ପାଦନା ଦ୍ୱାରା ଗ୍ରନ୍ଥର ଆଦୃତି ଅନେକ ପରିମାଣରେ ବୃଦ୍ଧି ପାଇଥାଏ ବେଦ ଉପନିଷେଦ ଦର୍ଶନ ଇତିହାସ ସାହିତ୍ୟ ବାଣିଜ୍ୟ ପଦାର୍ଥ ବିଜ୍ଞାନ ଠାରୁ ଆରମ୍ଭ କରି ଶରୀର ଚର୍ଯ୍ୟା ପାକ ପ୍ରଣାଳୀ ଆଦି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜିକାଲି ବିଭିନ୍ନ ବିଷୟ ସମ୍ବଳିତ ଗ୍ରନ୍ଥମାନ ପ୍ରକାଶ ପାଉଛି ପାଠକମାନେ ପ୍ରକାଶକ ଅଥବା ସମ୍ପାଦକ ବା ଲେଖକମାନଙ୍କୁ ପ୍ରାଧାନ୍ୟ ଦେଇ ଏସବୁ ଗ୍ରନ୍ଥ ଚୟନ କରିଥାନ୍ତି ଉତ୍ତମ ପ୍ରକାଶକ ସବୁବେଳେ ଉତ୍ତମ ସମ୍ପାଦକଙ୍କୁ ମନୋନୀତ କରିଥାନ୍ତି ସମ୍ପ୍ରତି ମୁଦ୍ରଣ ଯନ୍ତ୍ରର ବ୍ୟାପକ ବ୍ୟାପକ ବ୍ୟବହାର ଫଳରେ ଅନେକ ପ୍ରକାରର ଗ୍ରନ୍ଥ ପୃଥିବୀର ବିଭିନ୍ନ ଭାଷାରେ ପ୍ରତ୍ୟହ ପ୍ରକାଶ ପାଉଛି ଅତୀତରେ ଗ୍ରନ୍ଥ ବା ପୁସ୍ତକ କହିଲେ କେବଳ ଧର୍ମୀୟ ଗ୍ରନ୍ଥ ବା ପାଠ୍ୟପୁସ୍ତକକୁ ବୁଝାଯାଉଥିଲା ସେ ସବୁକୁ ପ୍ରକାଶକ ଛାପିବା ପୂର୍ବରୁ ବନାନ ଅଶୁଦ୍ଧି ତଥା ଅନ୍ୟାନ୍ୟ ତ୍ରୁଟି ବିଚ୍ୟୁତି ନ ରହିଲା ପରି ବହୁତ ଗୁରୁତ୍ୱ ପ୍ରଦାନ କରୁଥିଲେ ବନାନ ଅଶୁଦ୍ଧି ମୁକ୍ତ ପ୍ରକାଶନ ହିଁ ବନାନ ଅଶୁଦ୍ଧି ମୁକ୍ତ ପ୍ରକାଶନ ହିଁ ସର୍ବୋତ୍ତମ ପ୍ରକାଶନର ମର୍ଯ୍ୟାଦା ଲାଭ ମଧ୍ୟ କରୁଥିଲା ବହୁ କ୍ଷେତ୍ରରେ ମୁଦ୍ରଣକାରୀ ହିଁ ନିଜେ ପ୍ରକାଶକ ସାଜୁଥିଲେ ଗ୍ରନ୍ଥ ପ୍ରକାଶ କାଳରେ ପ୍ରୁଫ୍ ରିଡ଼ିଙ୍ଗ୍କୁ ବେଶୀ ପ୍ରାଧାନ୍ୟ ପ୍ରଦାନ କରାଯାଉଥିଲା ଅନେକ ଗ୍ରନ୍ଥ ସିଧାସଳଖ ବିଷୟବସ୍ତୁ ଉପସ୍ଥାପନା କରୁଥିବା ବେଳେ ଆଉ କିଛି ଗ୍ରନ୍ଥର ଆରମ୍ଭରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଅଭିମତ ସ୍ଥାନିତ ହେଉଥିଲା ଅଭିମତ ମୁଖ୍ୟତଃ ଗ୍ରନ୍ଥ ସମନ୍ୱିତ ରଚନା ସମ୍ପର୍କିତ ହେଲେ ହେଁ ତାହାକୁ ସମ୍ପାଦକୀୟ ରୂପେ ବିବେଚନା କରାଯାଉଥିଲା କିନ୍ତୁ ଗ୍ରନ୍ଥର ସମ୍ପାଦନା ଭିନ୍ନ ପର୍ଯ୍ୟାୟବାଚୀ ପରିଭାଷା ଯାହା ପ୍ରାକ୍ ପ୍ରକାଶନୀ ଦାୟିତ୍ୱକୁ ବୁଝାଉଥିବା ବେଳେ ସମ୍ପାଦକୀୟ ଗ୍ରନ୍ଥ ପ୍ରସ୍ତୁତି ପରେ ସମ୍ପାଦକଙ୍କ ନିଜସ୍ୱ ଅଭିବ୍ୟକ୍ତି ଥିଲା ସମ୍ପାଦନା ଓ ସମ୍ପାଦକୀୟ ମଧ୍ୟରେ ଅନ୍ତଃସ୍ରୋତ ଥିଲେ ହେଁ ଦୁଇଟି କିନ୍ତୁ ଭୂମିକା ଓ ପରିସର ଭିନ୍ନ ଭିନ୍ନ ଥିବା ଜଣାପଡ଼େ ଠିକ୍ ସେହିପରି ବହୁ ଲେଖକଙ୍କ ଲେଖିବାର ଇଚ୍ଛା ଥିଲେ ମଧ୍ୟ ସେମାନେ କିପରି ଲେଖିବେ କେଉଁ ସବୁ ବିଷୟକୁ ଗୁରୁତ୍ୱ ପ୍ରଦାନ କରିବେ କିପରି ଶେଷ କରିବେ ଆଦି ସମ୍ପର୍କରେ ଦ୍ୱନ୍ଦ୍ୱରେ ରହିଥାନ୍ତି ଭାବନା କ୍ଷେତ୍ରରେ ସାମର୍ଥ୍ୟ ଅଧିକ ଥିଲେ ସୁଦ୍ଧା ତାହା ରୂପରେଖ ପ୍ରକାଶ ପାଇପାରେ ନା ଏହିଭଳି କ୍ଷେତ୍ରରେ ସେହିପରି ଅନଭିଜ୍ଞ ଲେଖକଙ୍କ ଅସଜଡ଼ା ଲେଖାକୁ ଯୋଗ୍ୟ ଢଙ୍ଗରେ ପ୍ରକାଶ କରିବା ସମ୍ପାଦକଙ୍କ କାର୍ଯ୍ୟ ପରିସର ହୋଇଥାଏ ସମ୍ପାଦକ ସମ୍ପାଦନା ବେଳେ ଏପରି ଲେଖା ସବୁକୁ ଚମତ୍କାର ରୂପ ପ୍ରଦାନ କରିବାକୁ ପ୍ରୟାସ କରିଥାନ୍ତି ପୁନଶ୍ଚ ପତ୍ରିକା ହେଉ ଅବା ପାଠ୍ୟପୁସ୍ତକ ସମ୍ପାଦନା ପ୍ରତିଟି କ୍ଷେତ୍ରରେ ଯଦି ବିଶେଷଜ୍ଞମାନଙ୍କୁ ସମ୍ପାଦନାର ଦାୟିତ୍ୱ ମିଳେ ତେବେ ସେ ଲେଖାଗୁଡ଼ିକର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ ଗ୍ରନ୍ଥ ସମ୍ପାଦନା ବିଶେଷାଙ୍କ ସମ୍ପାଦନା ସରକାରୀ ଚିଠି ପତ୍ରିକା ତଥା ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶନରେ ସମ୍ପାଦକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ସେହିପରି ସମ୍ବାଦପତ୍ର ସମ୍ପାଦନାରେ ମଧ୍ୟ ସମ୍ପାଦକଙ୍କ ଜ୍ଞାନ କର୍ତ୍ତବ୍ୟପରାୟଣତା ନିଷ୍ଠାପରତା ତଥା ନିରପେକ୍ଷତା ନିରପେକ୍ଷତା ବହୁ ଗୁରୁତ୍ୱ ବହନ କରିଥାଏ ଉତ୍ତମ ସମ୍ପାଦନା ନିମନ୍ତେ ସମ୍ପାଦନାର ସ୍ତର ଗୁଡ଼ିକ ଏହାର ପରିସରଭୁକ୍ତ ଯଥା ପ୍ରଥମ ହେଲା ସୂଚନା ଓ ପରିସଂଖ୍ୟାନର ଏକତ୍ରୀକରଣ ଦ୍ୱିତୀୟ ହେଲା ଘନବଦ୍ଧତା ତୃତୀୟ ଉପଯୁକ୍ତ ଶୀର୍ଷକ ଚୟନ ଚତୁର୍ଥ ସୁସହତ ଯୁକ୍ତିଯୁକ୍ତତା ଏବଂ ଶେଷରେ ଉପସହାର ଉତ୍ତମ ସମ୍ପାଦନା ଭଲ ଲେଖିବାକୁ ପ୍ରେରଣା ଯୋଗାଇବା ସହ ପାଠକୀୟ ଆଦୃତି ଲାଭରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ସମ୍ପାଦକ ଏଥିପ୍ରତି ଯତ୍ନବାନ ହେବା ସହ ସମ୍ପାଦନାର ପରିସର ପ୍ରତି ସଚେତନ ରହିବା ବିଧେୟ ଅଟେ ପରବର୍ତ୍ତୀ ପ୍ରଶ୍ନ ଦୁଇ ନମ୍ବର ଗ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସମ୍ପାଦନା ଦାୟିତ୍ୱ ଦେବା କେତେ ଦୂର ଠିକ୍ ଆଲୋଚନା କର ଏହାର ଉତ୍ତର ଆଲୋଚନା କରିବା ସାଧାରଣତଃ କୌଣସି ଲିଖିତ ଦୃଶ୍ୟ ଶ୍ରାବ୍ୟ ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖେ ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜିକରଣ କରିବା ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ ଅତଏବ ସମ୍ପାଦନା କହିଲେ ଆମେ ସଂଶୋଧନ ସଂକ୍ଷିପ୍ତିକରଣ ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ ଅଭିକ୍ରିୟାକୁ ହିଁ ବୁଝିଥାଉ ସମ୍ପାଦନା ପ୍ରକ୍ରିୟା ସଠିକ୍ ନିରୂପିତ ହେଲେ ଲେଖକ ଓ ସମ୍ପାଦକଙ୍କ ମିଳିତ ଚେଷ୍ଟା ଦ୍ୱାରା ତ୍ରୁଟି ଶୂନ୍ୟ ରଚନାଟିଏ ସର୍ବସାଧାରଣ ସମ୍ମୁଖକୁ ବାହାରି ଆସେ ସମ୍ପାଦନାର ମୂଳ ଉଦ୍ଦେଶ୍ୟ ହେଉଛି ନିର୍ଦ୍ଦିଷ୍ଟ ରୁଚି ସମ୍ପନ୍ନ ତତ୍ତ୍ୱ ତଥ୍ୟକୁ ସମଚେତନଶୀଳ ପାଠକ ବା ଦର୍ଶକଙ୍କ ନିକଟରେ ଉପଯୁକ୍ତ ଭାବରେ ପରିବେଷଣ କରିବା ସମ୍ପାଦନା କ୍ଷେତ୍ରରେ ପାଠକ ଶ୍ରୋତା ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ସହିତ ସମାନ୍ତରାଳ ଅନ୍ୟାନ୍ୟ ଗଣମାଧ୍ୟମ ଠାରୁ ପ୍ରତିଯୋଗୀ ହୋଇ ଅଧିକ ଲୋକପ୍ରିୟ ହେବାର ଅନ୍ତର୍ନିହିତ କାମନାଟି ଅଧିକ କାର୍ଯ୍ୟ କରୁଥାଏ ସମ୍ପାଦିତ ରଚନାଟିକୁ ତ୍ରୁଟି ଶୂନ୍ୟତାକୁ ଧାରଣ କରିବାର ତ୍ରୁଟି ଶୂନ୍ୟତାକୁ ଧାରଣ କରିବା ସହ ଲୋକପ୍ରିୟ ହେବା ଅଧିକ ଆଦୃତି ଅର୍ଜନ କରିବା କାମନା କରାଯାଏ ଏହି ପରିପ୍ରେକ୍ଷୀରେ ଯଦି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସମ୍ପାଦନା ଦାୟିତ୍ୱ ଅର୍ପଣ କରାଯାଏ ତେବେ ସମ୍ପାଦିତ ରଚନାଟି ଅଧିକ ତ୍ରୁଟି ଶୂନ୍ୟ ହେବା ସଙ୍ଗେ ସଙ୍ଗେ ଅଧିକ ଲୋକପ୍ରିୟ ତଥା ସର୍ବଜନାଦୃତ ଲାଭ କରିଥାଏ ଜଣେ ଉତ୍ତମ ସମ୍ପାଦକ ବା ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ବ୍ୟକ୍ତିତ୍ୱର ଅଧିକାରୀ ଭଲ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବା ବ୍ୟକ୍ତି ବିଶେଷ ହିଁ ଲେଖକ ବା ସ୍ରଷ୍ଟା ବା ପାଠକ କିମ୍ବା ଦର୍ଶକ ଏମାନଙ୍କ ଅଭିରୁଚିକୁ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କରିପାରନ୍ତି ତେଣୁ ଜଣେ ଉତ୍ତମ ସମ୍ପାଦକ ବା ଭଲ ପ୍ରଭାବଶାଳୀ ବ୍ୟକ୍ତି ଏହିସବୁ ସ୍ରଷ୍ଟା ଲେଖକ ଦର୍ଶକ ଏ ସମସ୍ତଙ୍କର ମନୋଭାବକୁ ଅଭିରୁଚିକୁ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କରିପାରନ୍ତି ଜଣେ ବିଶେଷଜ୍ଞ ସମ୍ପାଦକ ହିଁ ବିଷୟବସ୍ତୁ ସମ୍ପାଦନା କଲାବେଳେ ଲେଖାଟି ପ୍ରଦତ୍ତ ତଥ୍ୟ ନାମ ଘଟଣା ଆଦି ଯେଭଳି ନିର୍ଭୁଲ ଭାବେ ଏବଂ ତଥ୍ୟ ସମ୍ବଳିତ ହୋଇଥିବ ସେଥିପ୍ରତି ଦୃଷ୍ଟିପାତ କରନ୍ତି ଏଥିସହିତ ପ୍ରଦତ୍ତ ଲେଖାଟିର ସମସ୍ତ ଜ୍ଞାତବ୍ୟ ବିଷୟ କ୍ରମାନୁଯାୟୀ ମଧ୍ୟ ପରିବେଷିତ କରିବା ଉପସ୍ଥାପିତ ବିଷୟଟିର ଶୈଳୀ ନିତାନ୍ତ ଭାବରେ ସରଳ ଶୈଳୀ ସର୍ବସ୍ୱ ହେବା ଲେଖଟି ପରିଚ୍ଛନ୍ନ ଓ ଚେତନା ଉଦ୍ରେକକାରୀ ହେବା ଯେକୌଣସି ବିଷୟ ସମ୍ପାଦନା କାଳରେ ଭୁଲ ତ୍ରୁଟି ପ୍ରତି ସଚେତନ ହେବା ଆଦି ଦିଗ ପ୍ରତି ସେ ଦୃଷ୍ଟି ଦେଇଥାନ୍ତି ଜଣେ ପ୍ରଭାବଶାଳୀ ଲେଖକ ବା ପ୍ରଭାବଶାଳୀ ବ୍ୟକ୍ତି ଯିଏକି ସମ୍ପାଦକର ଦାୟିତ୍ୱରେ ଥାନ୍ତି ସେ ନିଶ୍ଚିତ ଏସବୁ ବିଷୟ ପ୍ରତି ଧ୍ୟାନ ବା ଦୃଷ୍ଟି ପ୍ରଦାନ କରିଥାନ୍ତି ଖବରକାଗଜର ସମ୍ପାଦନା ପତ୍ର ପତ୍ରିକା ସମ୍ପାଦନା ଠାରୁ ଭିନ୍ନ ପାଠ୍ୟପୁସ୍ତକ ବା ପାଠ୍ୟ ପତ୍ରିକା ଅଥବା ବିଶେଷାଙ୍କ ଗୁଡ଼ିକର ସ୍ୱରୂପ ନିର୍ଦ୍ଧିଷ୍ଟ ବିଷୟ ଆଧାରିତ ହୋଇଥିବା ଯୋଗୁଁ ଏସବୁର ସମ୍ପାଦନା ବିଶେଷଜ୍ଞମାନଙ୍କ ଉପରେ ନ୍ୟସ୍ତ ହୋଇଥାଏ ଏ କ୍ଷେତ୍ରରେ ସମ୍ପାଦକ ମଣ୍ଡଳୀର ଆବଶ୍ୟକତା ଅଧିକ କାରଣ ବିଶେଷଜ୍ଞମାନେ ପ୍ରକାଶକମାନଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ ଯତ୍ନ ଓ ପାରଦର୍ଶିତା ପ୍ରଦର୍ଶନ କରିଥାନ୍ତି ଏ ପ୍ରକାରର ସମ୍ପାଦକମାନେ ଆବଶ୍ୟକତା ଅନୁମତେ ବାରମ୍ବାର ବଦଳୁଥାନ୍ତି ମାତ୍ର ଖବରକାଗଜ ଆଦି କ୍ଷେତ୍ରରେ ଦେଖାଯାଏ ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ବିଭାଗର ସମ୍ପାଦନା ଦୀର୍ଘକାଳ ପର୍ଯ୍ୟନ୍ତ ସମୟ ସମୟରେ ସମ୍ପନ୍ନ ସମୟ ସମୟରେ ଅବସର ପର୍ଯ୍ୟନ୍ତ ସମ୍ପାଦନ କାର୍ଯ୍ୟ ନିର୍ବାହ କରିଥାନ୍ତି ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ବିଭାଗରେ ଦେଖାଯାଏ ଯେ ସମ୍ପାଦନାଟା ଦୀର୍ଘକାଳ ଅର୍ଥାତ୍ ବେଳେବେଳେ ବା ସମୟ ସମୟରେ ଲୋକଟି ଅବସର ନେଲା ପର୍ଯ୍ୟନ୍ତ ସେହି ସମ୍ପାଦନା କାର୍ଯ୍ୟକୁ ନିର୍ବାହ କରିଥାନ୍ତି ତଦ୍ଵାରା ସେମାନଙ୍କ କ୍ଷେତ୍ରରେ ସେମାନଙ୍କର ସେ କ୍ଷେତ୍ରରେ ପରିପକ୍ୱତା ବଢ଼ିଯାଏ ବହୁତ ଦିନ ରହିବା ହେତୁ ସେମାନଙ୍କର ସେ କ୍ଷେତ୍ରରେ ପରିପକ୍ୱତା ବଢ଼େ ଏବଂ ପାଠକମାନେ ମଧ୍ୟ ନିଜ ରୁଚି ମୁତାବକ ଖବରକାଗଜ ଗ୍ରାହକ ସାଜିଥାନ୍ତି ଖବରକାଗଜର ଗ୍ରାହକ ସାଜିଥାନ୍ତି ପ୍ରତ୍ୟେକ ଦିନ ଗୋଟିଏ ଖବରକାଗଜରେ ମାନବ ସଭ୍ୟତାର ପ୍ରାୟ ସକଳ ଦିଗକୁ ସ୍ପର୍ଶ କଲା ଭଳି ବିଷୟମାନ ପ୍ରକାଶ କରାଯାଇଥାଏ ବହୁବିଧ ଦିଗ୍ଗଜ ପଣ୍ଡିତ ପାରଦର୍ଶୀ ଅନୁଭୂତିଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ ଅନେକ ପ୍ରକାରର ରଚନାରେ ସମୃଦ୍ଧ ଖବରକାଗଜର ସମ୍ପାଦନାର ସ୍ୱରୂପ ଗ୍ରନ୍ଥ ସମ୍ପାଦନା ଠାରୁ ଏସବୁ ଦୃଷ୍ଟିରୁ ଅନେକ ପରିମାଣରେ ଅଲଗା ହୋଇଥିବା ନଜର କରାଯାଏ ପତ୍ର ପତ୍ରିକା ଗ୍ରନ୍ଥ ସମ୍ପାଦନା କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେଲେ ହେଁ ଖବରକାଗଜ ସମ୍ପାଦନା କ୍ଷେତ୍ରରେ ବହୁଳ ସଂଖ୍ୟାରେ ସହ ସମ୍ପାଦକ ସମ୍ପାଦକମାନଙ୍କର ଆବଶ୍ୟକତା ରହେ ସର୍ବଶେଷରେ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ବୁଝିଥିବା ଏବଂ ତଦୁଯାୟୀ ସମଗ୍ର ଲେଖାର ସମ୍ପାଦନାରେ ଶେଷ ସ୍ପର୍ଶ ଦେଇଥାନ୍ତି ମୁଖ୍ୟ ସମ୍ପାଦକ ସେଥିପାଇଁ ଖବର ସମାନ ହେଲେ ମଧ୍ୟ ସମ୍ପାଦକଙ୍କ ଦୃଷ୍ଟିରେ ଖବରର ସମ୍ପାଦନା ବଦଳି ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଥାଏ ପାଠକୀୟ ରୁଚିକୁ ସମ୍ମାନ ଦେଇ ସମ୍ପାଦନାର ସ୍ୱରୂପକୁ ଏହି ପ୍ରଭାବଶାଳୀ ସମ୍ପାଦକମାନେ ବାରମ୍ବାର ବଦଳାଇଥାନ୍ତି ବଜାରର ଚାହିଦାକୁ ଆଖି ଆଗରେ ରଖି ଗ୍ରନ୍ଥ ସମ୍ପାଦିତ ହୋଇଥାଏ ପ୍ରମୁଖ ପ୍ରକାଶନ ସଂସ୍ଥାମାନେ ସେଥିପାଇଁ ବିଷୟ ବିଶେଷଜ୍ଞମାନଙ୍କୁ ଉତ୍ସାହଜନକ ପାରିଶ୍ରମିକ ମଧ୍ୟ ପ୍ରଦାନ ମାଧ୍ୟମରେ ଭଲ ଭଲ ବହିମାନ ସବୁ ପ୍ରକାଶ କରିଥାନ୍ତି ପ୍ରଭାବଶାଳୀ ସମ୍ପାଦକଙ୍କୁ ଦାୟିତ୍ୱ ଦେବା ଦ୍ୱାରା ସେମାନଙ୍କ ବ୍ୟକ୍ତିତ୍ୱର ପ୍ରଭାବରେ ବେଶ୍ ଉତ୍ତମ ଧରଣର ଲେଖାମାନ ସଂଗୃହୀତ ହୋଇପାରେ ଏ ପ୍ରକାରର ଗ୍ରନ୍ଥର ସମ୍ପାଦନାର ସ୍ୱରୂପ ଓ ପରିସର ବେଶ ପ୍ରଭାବଶାଳୀ ହୋଇଥାଏ ସମ୍ପାଦକ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ବହନ କରି ସର୍ବୋତ୍ତମ ଲେଖାମାନ ସଂଗ୍ରହ କରି ଓ ସେସବୁର ସମ୍ପାଦନା କରିଥାନ୍ତି ଏଭଳି କ୍ଷେତ୍ରରେ ଲେଖକମାନେ ପ୍ରାୟତଃ ସମ୍ପାଦକଙ୍କ କର୍ମକୁ ବିରୋଧ କରିନଥାନ୍ତି କୌଣସି ଏକ ସୃଷ୍ଟିକୁ ଏକ ନିର୍ଦ୍ଧାରିତ ଢାଞ୍ଚାରେ ପକାଇବାର କାର୍ଯ୍ୟଟି ସମ୍ପାଦନା ଅନ୍ତର୍ଭୁକ୍ତ ତାହା ପାଠ୍ୟପୁସ୍ତକ ହେଉ ଅଥବା ସମ୍ବାଦପତ୍ର ସାହିତ୍ୟ ପତ୍ରିକା ଗ୍ରନ୍ଥ ପୋଥି ପାଠୋଦ୍ଧାର ଚଳଚ୍ଚିତ୍ର ଗବେଷଣା ଗ୍ରନ୍ଥ ପାଠଚକ୍ର ରଚନାବଳୀ ବିଶେଷାଙ୍କ ଅଥବା ଯେକୌଣସି ସୃଷ୍ଟି ହେଉ ସବୁ କ୍ଷେତ୍ରରେ ପରିମାର୍ଜନ ଓ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ ଜରୁରୀ ହୋଇଥାଏ ତଦ୍ଵାରା ସୃଷ୍ଟି ଅଧିକ ଶୃଙ୍ଖଳିତ ହୋଇଥାଏ ଭାଷାଗତ ତଥ୍ୟଗତ ଶୁଦ୍ଧତା ସୃଷ୍ଟି ସମ୍ପାଦନାର ଅନ୍ୟତମ ପ୍ରମୁଖ ଉଦ୍ଦେଶ୍ୟ ତେଣୁ ଭାଷାଗତ ହେଉ ବା ତଥ୍ୟଗତ ଶୁଦ୍ଧତା ତା ମାଧ୍ୟମରେ ସୃଷ୍ଟି ହେବା ହେଉଛି ସମ୍ପାଦନାର ପ୍ରମୁଖ ଉଦ୍ଦେଶ୍ୟ କୌଣସି ସୃଷ୍ଟିଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପୂର୍ବରୁ ଯେଉଁ ପରିମାଜନ ପ୍ରକ୍ରିୟାଟିର ଆବଶ୍ୟକତା ଥାଏ ତାହାକୁ ହିଁ ସମ୍ପାଦନା କୁହାଯାଏ ଗ୍ରନ୍ଥ ବା ପତ୍ରପତ୍ରିକା ପ୍ରକାଶିତ ହେବା ପରେ ସମୀକ୍ଷକ ତା'ର ସମୀକ୍ଷା କରନ୍ତି ସମୀକ୍ଷକଙ୍କ ଦୃଷ୍ଟିରେ ସମ୍ପାଦନାର ଶ୍ରେୟ ଅଥବା ତ୍ରୁଟି ବାହାରକୁ ଆସେ ଏହି ଦୃଷ୍ଟିରୁ ସମ୍ପାଦକ ଓ ସମୀକ୍ଷକଙ୍କ ଦୃଷ୍ଟି ଓ ରୁଚି ପ୍ରାୟତଃ ଏକ ପ୍ରକାରର ଜଣେ ପ୍ରକାଶ ପାଇବା ପୂର୍ବରୁ ଓ ଅନ୍ୟ ଜଣଙ୍କ ପ୍ରକାଶିତ ହେବା ପରେ ସୃଷ୍ଟିର ବିଭିନ୍ନ ଦିଗର ପର୍ଯ୍ୟାଲୋଚନା ସେମାନେ କରନ୍ତି ପ୍ରକାଶିତ ହେବା ପୂର୍ବରୁ ଯେଉଁ ସଜିକରଣ କାର୍ଯ୍ୟଟି କରାଯାଏ ତାହା ସର୍ବାଦ ଗୁରୁତ୍ୱପୂର୍ଣ୍ଣ ପାଠକଙ୍କ ଅଭିରୁଚି ସହିତ ଲେଖକ ଓ ପ୍ରକାଶକଙ୍କ ଦାୟିତ୍ୱ ବୋଧକୁ ସମତା ସମତାକରେ ନିୟନ୍ତ୍ରିତ କରିବାର କାର୍ଯ୍ୟଟି ତାହା ହେଉଛି ସମ୍ପାଦନା ସମ୍ପାଦନା କ୍ଷେତ୍ରରେ ଯଦି ଜଣେ ପ୍ରଭାବଶାଳୀ ସମ୍ପାଦନା କାର୍ଯ୍ୟଟି ଯଦି ଜଣେ ପ୍ରଭାବଶାଳୀ ସମ୍ପାଦକଙ୍କ ହାତରେ ନ୍ୟସ୍ତ ଥାଏ ତେବେ ସେ ଲେଖାଟିକୁ ତ୍ରୁଟି ଶୂନ୍ୟ କରିବା ସଙ୍ଗେ ସଙ୍ଗେ ପାଠକ ସମାଜ ନିକଟରେ କୌଣସି ଭ୍ରମାତ୍ମକ ତଥ୍ୟ ବର୍ଣ୍ଣନା ବା ଶୈଳୀ ଉପସ୍ଥାପନ କରିବାକୁ ସେ କେବେବି ସୁଯୋଗ ଦିଅନ୍ତି ନାହିଁ ସମାନ୍ତରଳ ଭାବରେ କିଛି ପ୍ରାଚୀନ ଓ ଦୁଷ୍ପ୍ରାପ୍ୟ ପୋଥି ବା ରଚନାଶୈଳୀର ସମ୍ପାଦନା ଆବଶ୍ୟକତା ହୋଇଥାଏ ଏ କ୍ଷେତ୍ରରେ ମଧ୍ୟ ଜଣେ ପ୍ରଭାବଶାଳୀ ସମ୍ପାଦକ ମୂଳ ପାଠୋଦ୍ଧାର ସହିତ ଉନ୍ନତ ଓ ଗଠନାତ୍ମକ ସମାଲୋଚନା ମାଧ୍ୟମରେ ସମ୍ପାଦିତ ଗ୍ରନ୍ଥ ଓ ଗ୍ରନ୍ଥକାରଙ୍କ ସମ୍ପର୍କରେ ମୂଲ୍ୟବାନ ମତ ପ୍ରଦାନ କରିଥାନ୍ତି ସମ୍ପ୍ରତି ସମ୍ପାଦନାର ପରିସର ଖୁବ୍ ବ୍ୟାପକ ହୋଇସାରିଥିବା ଯୋଗୁଁ ସଂଶୋଧନ ଓ ପରାମର୍ଶ ସମ୍ପାଦନା ପରିସରଭୁକ୍ତ ଅଟେ ଏହା ସହିତ ଅତ୍ୟନ୍ତ ଜରୁରୀ ଏହା ମଧ୍ୟ ହୋଇପଡ଼ିଛି ଏହି ସଂଶୋଧନ କିମ୍ବା କିଛି ପରାମର୍ଶ ଦେବା ଏହା ଜରୁରୀ ହୋଇପଡ଼ିଛି ବିଷୟଗତ ଆବଶ୍ୟକତା ପାଠକୀୟ ରୁଚି ଓ ସମୟ ଉପଯୋଗିତାକୁ ଆଧାର କରି ବିଷୟଟିକୁ ପୁନର୍ମାର୍ଜନ କରିବାକୁ ପରାମର୍ଶ ଦେବା ବର୍ତ୍ତମାନ ସମ୍ପାଦନାର ପରିସରଭୁକ୍ତ ଆଜିକାଲି ବେଦ ଉପନିଷଦ ଦର୍ଶନ ଇତିହାସ ସାହିତ୍ୟ ବାଣିଜ୍ୟ ପଦାର୍ଥ ବିଜ୍ଞାନ ଠାରୁ ଆରମ୍ଭ କରି ଶରୀରଚର୍ଯ୍ୟା ପାକ ପ୍ରଣାଳୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଭିନ୍ନ ବିଭିନ୍ନ ବିଷୟ ସମ୍ବଳିତ ଗ୍ରନ୍ଥମାନ ପ୍ରକାଶ ପାଉଛି ଏପରି କ୍ଷେତ୍ରରେ ପାଠକମାନେ ସର୍ବଦା ପସନ୍ଦ କରନ୍ତି କି କୌଣସି ଜଣେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ସମ୍ପାଦନାରେ ଗ୍ରନ୍ଥଟି ସମ୍ପାଦିତ ହୋଇଛି କି ନା ନାହିଁ ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିବା ଗ୍ରନ୍ଥଗୁଡ଼ିକ ବେଶ୍ ପାଠକୀୟ ଆଦୃତି ଲାଭ କରିଥାଏ ବହୁ ଲୋକଙ୍କର ଲେଖିବାର କାମନାକୁ ଚରିତାର୍ଥ କରିବାରେ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସମ୍ପାଦନା କାର୍ଯ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଜଣେ ଉତ୍ତମ ସମ୍ପାଦକ ଅସଜଡ଼ା ପରିପ୍ରକାଶକୁ ପଠନଯୋଗ୍ୟ ଢଙ୍ଗକୁ ଆଣିବାକୁ ଯଥେଷ୍ଟ ପ୍ରୟାସ କରିଥାନ୍ତି ତାକୁ ଚମତ୍କାର ଢଙ୍ଗରେ ସଜାଡ଼ି ପଠନ ଉପଯୋଗୀ ଓ ଯାଦୁ କରି ପଠନ ଉପଯୋଗୀ ନିମିତ୍ତ ସେଥିରେ ଯାଦୁ କରି ଶକ୍ତି ଯାଦୁ କରି ଶକ୍ତି ଭରି ଦେଇଥାନ୍ତି ଯେ ତାହା ବେଶ ସୁଖପାଠ୍ୟ ହୋଇଥାଏ ଲେଖାଟିର ଯଥେଷ୍ଟ ମୂଲ୍ୟ ବୃଦ୍ଧି ପାଇଥାଏ ପାଠ୍ୟପୁସ୍ତକ ଗୁଡ଼ିକୁ ଅଧିକ ସୁଖପାଠ୍ୟ ଏବଂ ସ୍ମରଣଯୋଗ୍ୟ କରାଇବା ପାଇଁ ଉଚ୍ଚକୋଟୀର ସମ୍ପାଦନାର ଆବଶ୍ୟକତା ରହିଥାଏ ତେଣୁ ଏହି ସମ୍ପାଦନା ସହିତ ସମ୍ପାଦନା କଳା କୌଶଳର ଆବଶ୍ୟକ ଏକାନ୍ତ ଅନିବାର୍ଯ୍ୟ ଜଣେ ଦକ୍ଷତା ସମ୍ପନ୍ନ କୁଶଳୀ ସମ୍ପାଦକ ହିଁ ଲେଖକଙ୍କ ସହ ସମ୍ପର୍କ ରକ୍ଷା କରି ଉତ୍ତମ ମାନର ଲେଖାକୁ ସଂଗ୍ରହ କରି ସେ ସବୁକୁ ମୁଦ୍ରଣ ଉପଯୋଗୀ କରାଇବା ସହ ତା'ର ପାଠକୁ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ବିଭିନ୍ନ ପ୍ରକାରର ଅକ୍ଷର ରଙ୍ଗ ସାଜସଜ୍ଜା ଆଦି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାର ସମ୍ପାଦକମାନଙ୍କୁ କାର୍ଯ୍ୟରେ ଲଗାଇ ପୁସ୍ତକ ମୁଦ୍ରଣ ତଥା ପ୍ରକାଶନ ପର୍ଯ୍ୟନ୍ତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଅତଏବ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ଏହିଭଳି ଗୁରୁତ୍ୱପୂର୍ଣ୍ଣ ସମ୍ପାଦନା ବଳରେ ପାଠ୍ୟପୁସ୍ତକ ଅତ୍ୟନ୍ତ ରୁଚି ସମ୍ପନ୍ନ ହେବା ସଙ୍ଗେ ସଙ୍ଗେ ଏହା ଆନ୍ତର୍ଜାତିକ ସ୍ତରର ହୋଇ ବିଦ୍ୟାର୍ଥୀ ବ୍ୟତୀତ ସର୍ବସାଧାରଣ ବା ସାଧାରଣ ଶିକ୍ଷିତ ବର୍ଗର ଅଭିଭାବକମାନଙ୍କର ପଠନ ପାଠନ ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି କରିପାରୁଛି ଶୈକ୍ଷିକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶିତ କରିବା ପାଇଁ ଷ୍ଟାଇଲ ସିଟ୍ ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ ବିଭିନ୍ନ ଅନୁଷ୍ଠାନରେ ଜନ୍ମ ଜୟନ୍ତୀ ବ୍ୟକ୍ତିବିଶେଷଙ୍କର ଜନ୍ମୋତ୍ସବ ଶ୍ରାଦ୍ଧୋତ୍ସବ ଆଦିକୁ ଅଧିକ ସ୍ମରଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ସେହି ବିଷୟକ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ କରିବାର ମଧ୍ୟ ଉଦ୍ୟମ କରାଯାଏ ଏସବୁ କ୍ଷେତ୍ରରେ ଖ୍ୟାତନାମା ବ୍ୟକ୍ତିବିଶେଷଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ଗଠନ କରାଯିବା ସହ ଅତ୍ୟନ୍ତ ସମ୍ମାନସ୍ପଦ ବ୍ୟକ୍ତିକୁ ମୁଖ୍ୟ ସମ୍ପାଦକ ବା କାର୍ଯ୍ୟକାରୀ ସମ୍ପାଦକର ସ୍ଥାନ ଦିଆଯାଇଥାଏ କେଉଁ ବିଷୟକୁ କେଉଁ ଲେଖକଙ୍କୁ କେଉଁ କ୍ରମରେ ରଖାଯିବ ତାହା ସ୍ଥିରୀକୃତ କରି ତଦନୁସାରେ ଦାୟିତ୍ୱ ବଣ୍ଟନ କରାଯାଇଥାଏ ଏହିସବୁ ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକରେ ପ୍ରକାଶିତ ପରିସଂଖ୍ୟାନ ତଥ୍ୟ ଓ ଅନ୍ୟାନ୍ୟ ସମାନ୍ତରାଳ ସଂସ୍ଥା ତଥା ବ୍ୟକ୍ତିମାନଙ୍କ ପାଇଁ ଉପାଦେୟ ହୋଇଥାଏ ତେଣୁ ଏହି କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସମ୍ପାଦନାର ଦାୟିତ୍ୱ ସମ୍ପାଦନାର ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ସଫଳ ପରିଚାଳନା ତଥା ସଚେତନତାର ବାର୍ତ୍ତା ପ୍ରସାରଣ ନିମନ୍ତେ ବିବିଧ ବିଷୟକ ପୁସ୍ତକମାନ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ପ୍ରକାଶିତ ହୋଇଥାଏ ଏସବୁର ସମ୍ପଦ ସମ୍ପାଦନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଇଂରାଜୀ ସମେତ ବିଭିନ୍ନ ପ୍ରାନ୍ତୀୟ ଭାଷାକୁ ଅନୁବାଦ କରି ତଥ୍ୟ ଓ ଅନୁବାଦ କଳାର ସଠିକ୍ ସମ୍ପାଦନା ଆକାଂକ୍ଷିତ ପ୍ରତିକ୍ରିୟା ସୃଷ୍ଟି କରିବାରେ ସହାୟକ ହୋଇଥାଏ ଠିକ୍ ସେହିଭଳି ସରକାରଙ୍କ କାର୍ଯ୍ୟକ୍ରମ ଯୋଗେ ସେହିପରି ସରକାରଙ୍କ କାର୍ଯ୍ୟକ୍ରମ ଯୋଜନାମାନଙ୍କୁ ମଧ୍ୟ ପ୍ରତିଫଳିତ କଲା ଭଳି ଲେଖାମାନଙ୍କୁ ନେଇ ଯେଉଁସବୁ ପତ୍ର ପତ୍ରିକାମାନ ପ୍ରକାଶ ପାଏ ସେସବୁର ଉପଯୁକ୍ତ ସମ୍ପାଦନା ନିମିତ୍ତ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କୁ ସମ୍ପାଦନା ଦାୟିତ୍ୱ ଦେବା ଉଚିତ ନଚେତ୍ ସରକାରଙ୍କର ଆଭିମୁଖ୍ୟ ସର୍ବସାଧାରଣଙ୍କ ନିକଟତର ନିକଟରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ ସେହିପରି ସମ୍ବାଦପତ୍ର ସମ୍ପାଦନା କ୍ଷେତ୍ରରେ ଏହାର ପରିସର ବହୁ ବ୍ୟାପକ ଥିବା ହେତୁ ସମ୍ପାଦନା ନିମନ୍ତେ ବହୁ ବିଧ କାର୍ଯ୍ୟ ସମନ୍ୱୟାତ୍ମକ ଢଙ୍ଗରେ କରିବାକୁ ପଡ଼େ ସମାଜର ସବୁ ବିଷୟକୁ ସ୍ପର୍ଶ କରୁଥିବାରୁ ଭିନ୍ନ ଭିନ୍ନ ବିଷୟ ସମ୍ପାଦନା ପାଇଁ ଭିନ୍ନ ଭିନ୍ନ ସମ୍ପାଦକମାନଙ୍କୁ ନିଯୁକ୍ତ କରାଯାଇଥାଏ ଯେପରିକି ବାର୍ତ୍ତା ସମ୍ପାଦକ ଫିଚର୍ ସମ୍ପାଦକ ବାଣିଜ୍ୟ ସମ୍ପାଦକ କ୍ରୀଡ଼ା ସମ୍ପାଦକ ସାହିତ୍ୟ ପୃଷ୍ଠ ସମ୍ପାଦକ ସ୍ତମ୍ଭକାର ଇତ୍ୟାଦି ଏଣୁ ଏସବୁ ଭିନ୍ନ ଭିନ୍ନ ବିଷୟକ ସମ୍ପାଦଗଣ ସମ୍ପାଦକ ଗଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ ସମ୍ପୃକ୍ତ ବିଭାଗୀୟ ଖବରକାଗଜ ସମ୍ପୃକ୍ତ ବିଭାଗୀୟ ଖବର ଗୁଡ଼ିକ ସମ୍ବାଦପତ୍ରରେ ପ୍ରକାଶିତ ସମୟରେ ସମସ୍ତଙ୍କ ହୃଦୟକୁ ଛୁଇଁପାରିବ ଓ ପାଠକୀୟ ଆଦୃତି ବର୍ଦ୍ଧନରେ ସହାୟକ ହୋଇପାରିବ ପରବର୍ତ୍ତୀ ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇ ନମ୍ବରର ଘ ସମ୍ପାଦନା ଓ ଅନୁଭୂତି ପରସ୍ପର ପରିପୂରକ ଆଲୋଚନା କର ଉତ୍ତର କୌଣସି ଲିଖିତ ଦୃଶ୍ୟ ଶ୍ରାବ୍ୟ ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜିକରଣ କରିବା ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ ସମ୍ପାଦନା କହିଲେ ଆମେ ସଂଶୋଧନ ସଂକ୍ଷିପ୍ତିକରଣ ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ସମ୍ବାଦପତ୍ର ପତ୍ରିକା ସଙ୍ଗୀତ ସିନେମା ଟେଲିଭିଜନ ସିରିଏଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପାଠକ ଦର୍ଶକ ତଥା ଶ୍ରୋତାମାନଙ୍କ ନିକଟରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ନିର୍ଭୁଲ ତଥା ସଙ୍ଗତ ବିଷୟ ଉପସ୍ଥାପନ ନିମନ୍ତେ ସମ୍ପାଦନା ଆବଶ୍ୟକ ହୋଇଥାଏ ଲେଖକ ଯେତେ ପରିପକ୍ୱତା ଅର୍ଜନ କରିଥିଲେ ହେଁ ପରିବେଷିତ ବିଷୟବସ୍ତୁ ଆଧାରରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ ତେବେ ସମ୍ପାଦନା ମାଧ୍ୟମରେ ତାହା ପରିମାର୍ଜିତ ହୋଇ ପରିବେଷଣଯୋଗ୍ୟ ହୋଇଥାଏ ସମ୍ପାଦନା ପରିବେଷିତ ବିଷୟଟିକୁ ତ୍ରୁଟି ଶୂନ୍ୟ ତଥା ସମୟ ଉପଯୋଗୀ କରିବାରେ ସାହାଯ୍ୟ କରିଥାଏ ଉତ୍ତମ ସମ୍ପାଦନା ଦ୍ୱାରା ବିଷୟବସ୍ତୁଟି ଅଧିକ ଶକ୍ତିଶାଳୀ ଓ ନିର୍ଭୁଲ ଢଙ୍ଗରେ ପାଠକ ବା ଶ୍ରୋତା ବା ଦର୍ଶକମାନଙ୍କ ନିକଟରେ ପହଞ୍ଚିପାରେ ଯେକୌଣସି କାର୍ଯ୍ୟ ସମ୍ପାଦନା କ୍ଷେତ୍ରରେ ଅନୁଭୂତିର ଯେକୌଣସି କାର୍ଯ୍ୟ ସମ୍ପାଦନା କ୍ଷେତ୍ରରେ ଅନୁଭୂତିର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ବିଶେଷ ଯେକୌଣସି କାର୍ଯ୍ୟ ସମ୍ପନ୍ନ କଲାବେଳେ ଯେତିକି ସଫଳତା ପ୍ରାପ୍ତ କରିଥାଏ ଅପେକ୍ଷାକୃତ କମ୍ ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷ ବା ଆଦୌ ଅନୁଭୂତି ନଥିବା ବ୍ୟକ୍ତିବିଶେଷ ଯେଉଁ କାର୍ଯ୍ୟ ସମ୍ପାଦନ କରେ ସେ ସେହି ପରିମାଣରେ ଆଶାତିତ ସଫଳତା ହାସଲ କରିପାରେ ନାହିଁ ସମ୍ବାଦପତ୍ର ପତ୍ରିକା ସିନେମା ଟେଲିଭିଜନ ସିରିଏଲ ଗ୍ରନ୍ଥ ସମ୍ପାଦନା ଅଥବା স্বতন্ত্ৰ বিশেষাংক সম্পাদনা ক্ষেত্ৰৰে হে এইচবু ক্ষেত্ৰৰে অনুভূত অনুভূতি সম্পন্ন ব্যক্তি ত্ৰুটিশূন্যৰিমৰ্জিত পৰিচ্ছন্ন বিষয়বস্তুৰ ক্ৰমান্বয়েৰে সজ্জীকৰণ আৱশ্যকীয় তথ্য প্ৰদান এইভৰি চবু এখকীয় তথ্য লেখক বিভিন্ন অনালোচিত বিষয়বস্তু এই সম্পৰ্কীয় কথা ক କଥାରୁ ସେ ଅଦରକାରୀ ପ୍ରସଙ୍ଗଗୁଡ଼ିକୁ କାଣ୍ଟ ଛାଣ୍ଟ କରି ଉପଯୁକ୍ତ ଶୈଳୀରେ ଉପସ୍ଥାପନ ପ୍ରସଙ୍ଗର ଉପସ୍ଥାପନ କରାଇ ପ୍ରସଙ୍ଗର ଗାମ୍ଭର୍ଯ୍ୟତାକୁ ଅବଲୋକନ ପୂର୍ବକ ଚମତ୍କାର ତଥା ଆକର୍ଷଣୀୟ ଶୈଳୀର ପୁଟ ଦେଇ ପାଠକଙ୍କ ନିକଟରେ ଉପସ୍ଥାପନ ଆଦି କ୍ଷେତ୍ରରେ ଜଣେ ଅନୁଭୂତି ସମ୍ପନ୍ନ ଅନୁଭୂତି ସମ୍ପନ୍ନ ସମ୍ପାଦକ କିମ୍ବା ସହ ସମ୍ପାଦକ କିମ୍ବା ମୁଖ୍ୟ ସମ୍ପାଦକଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ ଖବରକାଗଜର ସମ୍ପାଦନା ପତ୍ର ପତ୍ରିକାର ସମ୍ପାଦନା ଠାରୁ ଭିନ୍ନ ପାଠ୍ୟପୁସ୍ତକ ବା ପତ୍ର ପତ୍ରିକା ଅଥବା ବିଶେଷଙ୍କ ଗୁଡ଼ିକର ସ୍ୱରୂପ ନିର୍ଦ୍ଦିଷ୍ଟ ବିଷୟ ଆଧାରିତ ହୋଇଥିବାରୁ ଏସବୁର ସମ୍ପାଦନା ବିଶେଷଜ୍ଞମାନଙ୍କ ଉପରେ ନ୍ୟସ୍ତ ହୋଇଥାଏ ଏ କ୍ଷେତ୍ରରେ ସମ୍ପାଦକ ମଣ୍ଡଳୀର ଆବଶ୍ୟକତା ଅଧିକ କାରଣ ବିଶେଷଜ୍ଞମାନେ ପ୍ରକାଶକଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ ଯତ୍ନ ଓ ପାରଦର୍ଶିତା ପ୍ରଦର୍ଶନ କରିଥାନ୍ତି ଏ ପ୍ରକାରର ସମ୍ପାଦକମାନେ ଆବଶ୍ୟକତା ଅନୁମତେଇ ବାରମ୍ବାର ବଦଳୁଥାନ୍ତି ମାତ୍ର ଖବରକାଗଜ କ୍ଷେତ୍ରରେ ଦେଖାଯାଇ ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ବିଭାଗର ସମ୍ପାଦନା ଦୀର୍ଘକାଳ ପର୍ଯ୍ୟନ୍ତ ସମୟ ସମୟ ଅବସର ପର୍ଯ୍ୟନ୍ତ ସମ୍ପାଦନା କାର୍ଯ୍ୟ ନିର୍ବାହ କରିଥାନ୍ତି ତଦ୍ଵାରା ସେମାନଙ୍କର ସେ କ୍ଷେରେ ପରିପକ୍ୱତା ବଢ଼େ ଏବଂ ପାଠକମାନେ ମଧ୍ୟ ନିଜର ରୁଚି ମୁତାବକ ଖବରକାଗଜର ଗ୍ରାହକ ସାଜିଥାନ୍ତି ପ୍ରତ୍ୟେକ ଦିନ ଗୋଟିଏ ଖବରକାଗଜରେ ମାନବ ସଭ୍ୟତାର ପ୍ରାୟ ସକଳ ଦିଗକୁ ସ୍ପର୍ଶ କଲା ଭଳି ବିଷୟମାନ ପ୍ରକାଶ ପାଇଥାଏ କେବଳ ସଂଘଟିତ ବିଷୟର ଦିଗକୁ ସ୍ପର୍ଶ କଲା ଭଳି ବିଷୟମାନ ବା ସମ୍ବାଦକୁ ପ୍ରକାଶ କରାଯନଯାଇ ବରଂ ବହୁବିଧ ଦିଗ୍ଗଜ ପଣ୍ଡିତ ପାରଦର୍ଶୀ ଅନୁଭୂତିଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ ଅନେକ ପ୍ରକାର ରଚନାରେ ସମୃଦ୍ଧ ଖବରକାଗଜର ସମ୍ପାଦନାର ସ୍ୱରୂପ ଗ୍ରନ୍ଥ ସମ୍ପାଦନ ଠାରୁ ନିଶ୍ଚିତ ରୂପେ ଅଲଗା ଅର୍ଥାତ୍ ମାନବ ସମାଜର ସକଳ ଦିଗକୁ ସ୍ପର୍ଶ କଲା ଭଳି ବିଷୟମାନ ପ୍ରକାଶ ପାଇଥାଏ ସମ୍ବାଦପତ୍ରରେ କେବଳ ଯେ ସଂଘଟିତ ବିଷୟ ତାକୁ ହିଁ ଖବର ଆକାରରେ ପରିବେଷଣ କରିବା ଏହି କାର୍ଯ୍ୟଟି ନକରି ଏଥିରେ ବରଂ ପୂର୍ବାନୁମାନ ସମ୍ବଳିତ ସମ୍ବାଦକୁ ମଧ୍ୟ ପ୍ରକାଶ କରାଯାଇଥାଏ ଏବଂ ଏଥିପାଇଁ ବହୁବିଧ ଦିଗ୍ଗଜ ପଣ୍ଡିତ ପାରଦର୍ଶୀ ତଥା ଅନୁଭୂତିଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ ଅନେକ ପ୍ରକାର ରଚନାରେ ସମୃଦ୍ଧ ଏହି ଖବରକାଗଜର ସମ୍ପାଦନାର ସ୍ୱରୂପ ଗ୍ରନ୍ଥ ସମ୍ପାଦନା ଠାରୁ ଏସବୁ ଦୃଷ୍ଟିରୁ ଅନେକ ପରିମାଣରେ ଅଲଗା ପତ୍ର ପତ୍ରିକା ଗ୍ରନ୍ଥ ସମ୍ପାଦନା କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେଲେ ହିଁ ଖବରକାଗଜ ସମ୍ପାଦନା କ୍ଷେତ୍ରରେ ବହୁଳ ସଂଖ୍ୟାରେ ସହ ସମ୍ପାଦକ ଏବଂ ଅନ୍ୟ ସବୁ ସମ୍ପାଦକମାନଙ୍କର ଆବଶ୍ୟକତା ରହେ ସର୍ବଶେଷରେ ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ବୁଝିଥିବା ଏବଂ ତଦନୁଯାୟୀ ସମଗ୍ର ଲେଖାର ସମ୍ପାଦନାର ଶେଷ ସ୍ପର୍ଶ ଦେଇଥାନ୍ତି ମୁଖ୍ୟ ସମ୍ପାଦକ ଗ୍ରନ୍ଥ ସମ୍ପାଦନା କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ଉତ୍ସାହଜନକ ପାରିଶ୍ରମିକ ପ୍ରଦାନ କରି ପ୍ରମୁଖ ପ୍ରକାଶନ ସଂସ୍ଥାମାନେ ନିଯୁକ୍ତି ପ୍ରଦାନ କରିଥାନ୍ତି ଯଦ୍ଵାରା ସେମାନଙ୍କର ଅନୁଭୂତିର ସଫଳ ପ୍ରୟୋଗ ଫଳରେ ଭଲ ଭଲ ବହିମାନ ପ୍ରକାଶ ପାଇଥାଏ ଏହି ବିଶେଷଜ୍ଞମାନଙ୍କ ବ୍ୟକ୍ତିତ୍ୱର ପ୍ରଭାବରେ ବେଶ୍ ଉତ୍ତମ ଧରଣର ଲେଖାମାନ ସଂଗୃହୀତ ହୋଇପାରେ ସମ୍ପାଦକ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ବହନ କରି ସର୍ବୋତ୍ତମ ଲେଖାମାନ ସଂଗ୍ରହ କରି ସେସବୁର ସମ୍ପାଦନା କରିଥାନ୍ତି କୌଣସି ଏକ ସୃଷ୍ଟିକୁ ଏକ ନିର୍ଦ୍ଧାରିତ ଢାଞ୍ଚାରେ ପକାଇବାର କାର୍ଯ୍ୟଟି ସମ୍ପାଦନା ଅନ୍ତର୍ଗତ ତାହା ପାଠ୍ୟପୁସ୍ତକ ହେଉ ଅଥବା ସମ୍ବାଦପତ୍ର ସାହିତ୍ୟ ପତ୍ରିକା ଗ୍ରନ୍ଥ ପୋଥି ପାଠୋଦ୍ଧାର ଚଳଚ୍ଚିତ୍ର ଗବେଷଣାତ୍ମକ ଗ୍ରନ୍ଥ ପାଠ ଚକ୍ର ରଚନାବଳୀ ବିଶେଷାଙ୍କ ଅଥବା ଯେକୌଣସି ସୃଷ୍ଟି ହେଉ ସବୁ କ୍ଷେତ୍ରରେ ପରିମାର୍ଜନ ଓ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ ଜରୁରୀ ହୋଇଥାଏ ଏହାଦ୍ୱାରା ସୃଷ୍ଟି ସୃଷ୍ଟିଟି ଅଧିକ ଶୃଙ୍ଖଳିତ ହୋଇଥାଏ ଏହା କେବଳ ଜଣେ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଙ୍କ ସଫଳ ସମ୍ପାଦନା ଯୋଗୁଁ ହିଁ ସମ୍ଭବ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ ଦୁଇ ନମ୍ବରର ଉଁ ଖବରକାଗଜ ସମ୍ପାଦନା କେଉଁ ଦୃଷ୍ଟିରୁ ଗ୍ରନ୍ଥ ସମ୍ପାଦନା ଠାରୁ ପୃଥକ ଉତ୍ତର ଖବରକାଗଜ ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ସମ୍ବାଦପତ୍ର ସମ୍ପାଦନା ସ୍ୱତନ୍ତ୍ର ପରିଚୟ ବହନ କରିଥିବାରୁ ଏହାର ପରିସର ମଧ୍ୟ ଭିନ୍ନ ଏଠାରେ ସମ୍ପାଦନା ନିମନ୍ତେ ବହୁବିଧ କାର୍ଯ୍ୟ ସମନ୍ୱୟାତ୍ମକ ଢଙ୍ଗରେ ସମନ୍ୱୟାତ୍ମକ ଢଙ୍ଗରେ କରିବାକୁ ପଡ଼େ ସମାଜର ସବୁ ବିଷୟକୁ ସ୍ପର୍ଶ କରିବାକୁ ପଡ଼ିଥାଏ ମାତ୍ର ଗ୍ରନ୍ଥ ସମ୍ପାଦନା କିମ୍ବା ପାଠ୍ୟପୁସ୍ତକ ସମ୍ପାଦନା ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ କିମ୍ବା ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥାଏ ସମାଜର ବିଭିନ୍ନ ବିଷୟକୁ ସ୍ପର୍ଶ କରୁଥିବା ହେତୁ ସମ୍ବାଦପତ୍ର ସମ୍ପାଦନା ନିମନ୍ତେ ଭିନ୍ନ ଭିନ୍ନ ବିଷୟର ସମ୍ପାଦନା ପାଇଁ ଭିନ୍ନ ଭିନ୍ନ ବିଷୟ ସମ୍ପାଦକମାନଙ୍କୁ ନିଯୁକ୍ତି କରି ଜଣେ ମୁଖ୍ୟ ସମ୍ପାଦକଙ୍କ ତତ୍ଵାବଧାନରେ ଖବରକାଗଜଟି ଆତ୍ମପ୍ରକାଶ କରୁଥିବା ସ୍ଥଳେ ଗ୍ରନ୍ଥ ସମ୍ପାଦନା ବେଳେ ଜଣେ ମାତ୍ର ସମ୍ପାଦକ ଲେଖକଙ୍କ ସହ କିମ୍ବା ଲେଖକମାନଙ୍କ ସହ ପରାମର୍ଶରେ ରହି ଗ୍ରନ୍ଥ ପ୍ରକାଶନ କରିଥାନ୍ତି ଆବଶ୍ୟକ ସ୍ଥଳରେ ଜଣେ ସମ୍ପାଦକଙ୍କ ପରିବର୍ତ୍ତେ ଏକ ସମ୍ପାଦନା ମଣ୍ଡଳୀ ଜରିଆରେ ମଧ୍ୟ ଏହି ସମ୍ପାଦନା ସମାପନ ହୋଇ ଗ୍ରନ୍ଥ ପ୍ରକାଶ ପାଇଥାଏ ଏହି ଦୃଷ୍ଟିରୁ ବିଚାର କଲେ ଖବରକାଗଜ ସମ୍ପାଦନା ଓ ଗ୍ରନ୍ଥ ସମ୍ପାଦନା ମଧ୍ୟରେ ଥିବା ପାର୍ଥକ୍ୟଟି ପରିଲକ୍ଷିତ ହୋଇଥାଏ ସମ୍ବାଦପତ୍ରର ବିଭିନ୍ନ ବିଷୟର ସମ୍ପାଦନା ପାଇଁ ବିଭିନ୍ନ ସମ୍ପାଦକ ନିଯୁକ୍ତି ପାଇଥାନ୍ତି ଯଥା ଫିଚର୍ ସମ୍ପାଦକ ବାଣିଜ୍ୟ ସମ୍ପାଦକ କ୍ରୀଡ଼ା ସମ୍ପାଦକ ଚଳଚ୍ଚିତ୍ର ସମ୍ପାଦକ ସାହିତ୍ୟ ପୃଷ୍ଠା ସମ୍ପାଦକ ସ୍ତମ୍ଭକାର ପ୍ରଭୃତି କିନ୍ତୁ ସମସ୍ତଙ୍କ ମଧ୍ୟରେ ବାର୍ତ୍ତା ସମ୍ପାଦକ ବା ନ୍ୟୁଜ୍ ଏଡ଼ିଟରଙ୍କ ଦାୟିତ୍ୱ ଅଧିକ ଥାଏ ସେହିପରି ମତାମତ ସ୍ତମ୍ଭ ନିମନ୍ତେ ଜଣେ ସହ ସମ୍ପାଦକ ନିଯୁକ୍ତ ହୋଇ ତତ୍ ସମ୍ପର୍କିତ ସମସ୍ତ ଯୋଗାଯୋଗ ନିରୀକ୍ଷା କରନ୍ତି ତତ୍ ସମ୍ପର୍କିତ ସମସ୍ତ ଯୋଗାଯୋଗ ନିରୀକ୍ଷା କରନ୍ତି ସମ୍ବାଦପତ୍ର ସମ୍ପାଦନାର ପରିସର ଖୁବ୍ ବ୍ୟାପକ ହେଲେ ସୁଦ୍ଧା ସମ୍ପାଦକୀୟ ଅଗ୍ରଲେଖ ଅନ୍ୟାନ୍ୟ ବହୁବିଧ ଲେଖକଙ୍କଠାରୁ ଆହୁତି ହୋଇ ସ୍ଥାନ ପାଇଥାଏ ତେଣୁ ସମ୍ପାଦକୀୟ ବା ଅଗ୍ରଲେଖ ଅନ୍ୟାନ୍ୟ ବହୁବିଧ ଲେଖକଙ୍କଠାରୁ ଆହୁତ ହୁଏ ଏବଂ ସ୍ଥାନ ପାଇଥାଏ ସମ୍ବାଦପତ୍ର ସମ୍ପାଦନା ଏକ ବ୍ୟାପକ ବିଷୟ ହୋଇଥିବାରୁ ଏଥି ସମ୍ପର୍କିତ ଆଲୋଚନା ଓ ବିଶ୍ଳେଷଣର ଗୁରୁତ୍ୱ ଅଧିକ ରହିଥାଏ ଆମ ଦେଶରେ ଉନ୍ନତମାନର ସମ୍ପାଦନା କଥା ଉଠିଲେ ଆମେ ବିଭିନ୍ନ ସମ୍ବାଦପତ୍ର ସଂଗଠନର ସମ୍ପାଦକୀୟ ସଂରଚନାକୁ ବେଶ୍ ଗୁରୁତ୍ୱର ସହ ଗ୍ରହଣ କରିଥାନ୍ତି ତନ୍ମଧ୍ୟରେ ସଠିକ୍ ବନାନ ଓ ଭାବଗର୍ଭକ ବାକ୍ୟ ଗଠନ ବିଧିକୁ ପାଠକ ବା ଅଭିଭାବକମାନେ ଅଧିକ ଗୁରୁତ୍ୱ ଆରୋପ କରିଥାନ୍ତି ଅନେକ ଅଭିଭାବକ ସମ୍ବାଦପତ୍ରର ଭାଷା ପରିବେଷଣ କୌଶଳ ଓ ତହିଁରେ ପ୍ରତିଫଳିତ ଦର୍ଶନ ଆଦର୍ଶକୁ ନିଜ ପିଲାମାନଙ୍କ ନିକଟରେ ଗୋଟିଏ ଗୋଟିଏ ନମୁନା ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେଇଥାନ୍ତି କପି ଏଡ଼ିଟିଂ ସମ୍ପାଦନାର ଏକ ପ୍ରମୁଖ ସ୍ତର ଏହି ପରିଭାଷାଟି ମୁଖ୍ୟତଃ ସମ୍ବାଦପତ୍ର ପ୍ରକାଶନ ସଂସ୍ଥାମାନଙ୍କରେ ଅଧିକ ବ୍ୟବହୃତ ହୋଇଥାଏ କପି ସମ୍ପାଦକ ବିଷୟବସ୍ତୁର ପ୍ରକାର ଆକାରକୁ ନେଇ ସମ୍ବାଦକୁ ପ୍ରକାଶଯୋଗ୍ୟ ଢଙ୍ଗରେ ପରିବେଷଣ କରିଥାନ୍ତି ଫଳତଃ ଏହା ଅଧିକ ପାଠକ୍ୟ ଆଦୃତି ଲାଭ କରିଥାଏ ସେହିପରି ବିଷୟବସ୍ତୁ ଅନୁଯାୟୀ ଚିତ୍ର ବା ଫଟୋ ରେଖାଚିତ୍ର ସାରଣୀ ଚାର୍ଟ କାର୍ଟୁନ୍ ଏସବୁ ଆଦିର ସଂଯୋଜନା ଖବରକାଗଜ ସମ୍ପାଦନାର ପ୍ରମୁଖ ଦିଗକୁ ସୂଚିତ କରିଥାଏ ଅପରପକ୍ଷରେ ଗ୍ରନ୍ଥ ସମ୍ପାଦନା ନିମିତ୍ତ ପ୍ରକାଶନ ସଂସ୍ଥାମାନେ ନିଜର ଆବଶ୍ୟକତା ଅନୁସାରେ ସମ୍ପାଦକମାନଙ୍କୁ ନିଯୁକ୍ତି କରିଥାନ୍ତି ପଦାର୍ଥ ବିଜ୍ଞାନ ଠାରୁ ବାଣିଜ୍ୟ ପର୍ଯ୍ୟନ୍ତ ବିସ୍ତୃତ ଅଗଣିତ ବିଷୟମାନଙ୍କରେ ବହୁବିଧ ବିଶେଷଜ୍ଞମାନଙ୍କୁ ସମ୍ପାଦନା ଦାୟିତ୍ୱ ପ୍ରଦାନ କରାଯାଇଥାଏ ଲେଖକମାନଙ୍କ ସହ ବା ଲେଖକଙ୍କ ସହ ସମ୍ପର୍କ ରକ୍ଷା କରି ଉତ୍ତମମାନର ଲେଖା ସଂଗ୍ରହ କରି ସେସବୁକୁ ମୁଦ୍ରଣ ଉପଯୋଗୀ କରାଇବା ପାଠ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ବିଭିନ୍ନ ପ୍ରକାରର ଅକ୍ଷର ରଙ୍ଗସଜା ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ସମ୍ପାଦକମାନଙ୍କର ଅବଦାନ ରହିଥାଏ ଆଜିକାଲି ପାଠ୍ୟପୁସ୍ତକ ଗୁଡ଼ିକରେ ଉଚ୍ଚକୋଟିର ସମ୍ପାଦନା କଳା କୌଶଳ ରହୁଥିବାରୁ ସେସବୁକୁ ଅଧିକ ସୁଖ ପାଠ୍ୟ ଏବଂ ସ୍ମରଣଯୋଗ୍ୟ କରାଯାଇପାରୁଛି ପାଠ୍ୟପୁସ୍ତକ ସମ୍ପାଦନା ଏତେ ରୁଚି ସମ୍ପନ୍ନ ଏବଂ ଆନ୍ତର୍ଜାତିକ ସ୍ତରର ହେଉଛି ଯେ କେବଳ ବିଦ୍ୟାର୍ଥୀ କାହିଁକି ସାଧାରଣ ଶିକ୍ଷିତ ବର୍ଗର ଅଭିଭାବକମାନେ ମଧ୍ୟ ସେସବୁ ପଠନ ପାଠନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଏଭଳି କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ସ୍ଥିର କରାଯାଇଥାଏ ସମଗ୍ର ବିଷୟବସ୍ତୁକୁ କିଭଳି କ୍ରମାନୁଯାୟୀ ବିଭାଜନ ବା ଉପବିଭାଜନ କରାଯାଇପାରିବ ତାହା ସମ୍ପାଦନା ମଣ୍ଡଳୀ ସ୍ଥିର କରିଥାଏ ଏହାପରେ ଲେଖକମାନଙ୍କୁ ଲେଖିବାର ଦାୟିତ୍ୱ ଅର୍ପଣ କରି ପାଠ୍ୟକ୍ରମ ଅନୁମତେ ଲେଖାଟି ସମ୍ପୂର୍ଣ୍ଣ କରି ଦାଖଲ କରିବାକୁ ଅନୁରୋଧ କରାଯାଇଥାଏ ଲେଖା ସଂଗୃହୀତ ହେଲା ପରେ ବିଷୟ ସମ୍ପାଦନା ନିମନ୍ତେ ନିର୍ଦ୍ଦିଷ୍ଟ ସହ ସମ୍ପାଦକଙ୍କୁ ଅର୍ପଣ କରାଯାଏ ତଦୁତାରୁ ପୁନଶ୍ଚ ସମ୍ପାଦନା ମଣ୍ଡଳୀ ଦ୍ୱାରା ନିର୍ଦ୍ଦିଷ୍ଟ ଢଙ୍ଗର ପ୍ରଶ୍ନାବଳୀ ପ୍ରସ୍ତୁତି କରି ବିଷୟ ଶେଷରେ ସଂଯୋଜନା କରାଯାଇଥାଏ ଉପକ୍ରମଠାରୁ ସାରାଂଶ ଓ ପ୍ରଶ୍ନାବଳୀ ପ୍ରଦାନ କରି ଶେଷରେ ଆଦର୍ଶ ଉତ୍ତରକୁ ମଧ୍ୟ ସ୍ଥାନିତ କରାଯାଏ ଏହିପରି ଗ୍ରନ୍ଥ ସମ୍ପାଦନା କରାଯାଏ ଉଭୟ ଗ୍ରନ୍ଥ ସମ୍ପାଦନା ଓ ଖବରକାଗଜ ସମ୍ପାଦନା ଗୁରୁତ୍ୱପୂର୍ଣ୍ଣ ଓ ସ୍ୱତନ୍ତ୍ର ଅଟେ ଏଣୁ ସମ୍ପାଦକ ଏଥିପ୍ରତି ଦୃଷ୍ଟି ଦେବା ବିଧେୟ ଅଟେ ଶେଷ ପ୍ରଶ୍ନ ଦୁଇ ନମ୍ବର ଚ ପ୍ରଶ୍ନଟି ହେଲା ସମ୍ପାଦକ ଏବଂ ସମ୍ପାଦନା ମଣ୍ଡଳୀ ମଧ୍ୟରେ ଥିବା ତାରତମ୍ୟର ଆବଶ୍ୟକତା ସଦୃଷ୍ଟାନ୍ତ ଦର୍ଶାଅ ଉତ୍ତର ସମ୍ପାଦନା କହିଲେ ଆମେ ସଂଶୋଧନ ସଂକ୍ଷିପ୍ତିକରଣ ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନ କାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ ଏହି କାର୍ଯ୍ୟଟି ଯାହାଙ୍କ ଜରିଆରେ ସମାପନ ହୋଇଥାଏ ତାଙ୍କୁ ଆମେ ସମ୍ପାଦକ କହିଥାଉ ସମ୍ପାଦକ ଜଣେ ଜ୍ଞାନୀ ଅଭିଜ୍ଞ ତଥା ମେଳାପି ପ୍ରକୃତିର ବ୍ୟକ୍ତି ହେବା ଅନିବାର୍ଯ୍ୟ ଫଳତଃ ପାଣ୍ଡୁଲିପିର ସଠିକ୍ ଢଙ୍ଗରେ ସମ୍ପାଦନା ହୋଇ ଗ୍ରନ୍ଥ ଆକାରରେ ତାହା ନିର୍ଭୁଲ ଭାବେ ପ୍ରକାଶ ପାଇବାରେ ସମର୍ଥ ହେବା ଜଣେ ଭଲ ସମ୍ପାଦକ ଲେଖକ ସ୍ରଷ୍ଟା ଓ ପାଠକ ବା ଦର୍ଶକମାନଙ୍କ ଅଭିରୁଚିକୁ ଖୁବ୍ ଭଲ ଭାବରେ ହୃଦୟଗମ କରିପାରନ୍ତି ଲେଖକ ଯେତେ ପରିପକ୍ୱ ଯେତେ ପରିପକ୍ୱତା ଅର୍ଜନ କରିଥିଲେ ହେଁ ପରିବେଷିତ ବିଷୟବସ୍ତୁ ଆଧାରରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ ତେବେ ସମ୍ପାଦକ ନିଜର ସମ୍ପାଦନା ମାଧ୍ୟମରେ ତାହାର ପରିମାର୍ଜନ କରାଇ ପରିବେଷଣ କରିଥାନ୍ତି ସମ୍ପାଦନା ପରିବେଷିତ ବିଷୟଟିକୁ ତ୍ରୁଟି ଶୂନ୍ୟ ତଥା ସମୟ ଉପଯୋଗୀ କରିବାରେ ସଂଯୋଜକମାନଙ୍କର ଭୂମିକା ମହତ୍ଵପୂର୍ଣ୍ଣ ଅଟେ କିନ୍ତୁ ବେଳେବେଳେ କୌଣସି ଏକ ଗ୍ରନ୍ଥ ପାଠ୍ୟପୁସ୍ତକ କିମ୍ବା ବିଶେଷ କରି ସମ୍ବାଦପତ୍ର ପରିବେଷଣ ନିମିତ୍ତ ଜଣେ ସମ୍ପାଦକଙ୍କ ସ୍ଥାନରେ ଏକ ସମ୍ପାଦନା ମଣ୍ଡଳୀକୁ ଦାୟିତ୍ୱ ଅର୍ପଣ କରାଯାଇଥାଏ ଏହି ସମ୍ପାଦନା ମଣ୍ଡଳୀରେ ଅଭିଜ୍ଞ ସମ୍ପାଦକ ଲେଖକ ତଥା ବିଷୟ ବିଶେଷଜ୍ଞମାନେ ସବୁ ରହିଥାନ୍ତି ପ୍ରକାଶଯୋଗ୍ୟ ବିଷୟର ଭାଷା ତାହାର ଶୈଳୀ ଏସବୁ ଆଦିକୁ ସେ ତର୍ଜମା କରି ଏହି ସମ୍ପାଦନା ମଣ୍ଡଳୀ ଆବଶ୍ୟକ ସ୍ଥଳରେ କିଛି ଲେଖାକୁ ଯୋଡ଼ନ୍ତି ଓ କିଛି ଲେଖାକୁ କାଟ ଛାଟ କରନ୍ତି ପରେ ଏକ ମୁଦ୍ରଣ ନକଲ ବାହାର କରାଯାଏ ଯାହାକୁ କୁହାଯାଏ ପ୍ରୁଫ ରିଡ଼ିଙ୍ଗ ଏହାକୁ ପୁନଶ୍ଚ ଏହି ବିଚାରକ ମଣ୍ଡଳୀ ବା ଏହି ଏହି ସମ୍ପାଦନା ମଣ୍ଡଳୀ ସମେତ ଲେଖକଙ୍କର ଶେଷସ୍ପର୍ଶ ପାଇଁ ଏହାକୁ ପ୍ରେରଣ କରାଯାଏ ଏହି ପ୍ରୁଫ୍ ରିଡ଼ିଙ୍ଗର ସୁଧାର ପରେ ବାସ୍ତବ ଗ୍ରନ୍ଥଟି ପ୍ରକାଶ ପାଇଥାଏ ଏ କ୍ଷେତ୍ରରେ ସମ୍ପାଦନା ମଣ୍ଡଳୀର ଆବଶ୍ୟକତା ଅଧିକ କାରଣ ବିଶେଷଜ୍ଞମାନେ ପ୍ରକାଶକଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ ଯତ୍ନ ଓ ପାରଦର୍ଶିତା ପ୍ରଦର୍ଶନ କରିଥାନ୍ତି ବହୁବିଧ ଦିଗ୍ଗଜ ପଣ୍ଡିତ ପାରଦର୍ଶୀ ତଥା ଅନୁଭୂତିଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ଶୋଭିତ ଏହି ସମ୍ପାଦନା ମଣ୍ଡଳୀ ଦ୍ୱାରା ସମ୍ପାଦନା ହେତୁ ବା ଏହିର ସମ୍ପାଦନା ବେଶ ଫଳପ୍ରଦ ହୋଇଥାଏ ଯାହାକି ଜଣେ ଜଣେ ମାତ୍ର ସମ୍ପାଦକଙ୍କ କ୍ଷେତ୍ରରେ ହୁଏତ ସମ୍ଭବପର ହୋଇନପାରେ ତେଣୁ ଏହିଭଳି ଭାବରେ ଥିଲା ଆତ୍ମପରୀକ୍ଷଣ ପ୍ରଶ୍ନାାବଳୀ ତାହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀର ଉତ୍ତର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀର ଉତ୍ତର ଆଶା କରୁଛି ଆପଣମାନଙ୍କର ଉପକାରରେ ଲାଗିବ ଧନ୍ୟବାଦ